କିଡନୀ ରୋଗକୁ ଆମେ ସାଇଲେଣ୍ଟ କିଲର ବୋଲି କହୁ। ଯେତେବେଳେ ଆମେ ଆକ୍ଚୁଆଲି ତାର ସିମ୍ପଟମ୍ସ ଦେଖୁ, ସେତେବେଳେ ସେ ବହୁତ ବଢ଼ିଯାଇଥାଏ। ମାନେ କ୍ଲିୟର କଟ୍ ସିମ୍ପଟମ୍ସ ବେଳକୁ କିଡନୀ ରୋଗ ଭିତରେ ବହୁତ ବଢ଼ିଯାଇଥାଏ। ଥରେ ଯଦି କିଡନୀ ରୋଗ ହେଲା, ଇଦର ଡାଇଲିସିସ୍ ଇଦର ଟ୍ରାନ୍ସପ୍ଲାଣ୍ଟ, ଏଇ ଦୁଇଟା ହିଁ କ'ଣ ଅପସନ୍? ଲାଷ୍ଟ 3-4 ଇୟର୍ସ ଭିତରେ କିଛିଟା ବହୁତ ଡ୍ରାମାଟିକ୍ ମେଡ଼ିକେସନ୍ସ ଆସିଛି। ୱାର୍ଲଡ ଓଭର ବହୁତ ଗୋଟେ ଷ୍ଟଡିଜ୍ ଆଉ ଟ୍ରାଏଲ୍ସରେ ବି ପ୍ରୁଭନ୍ ହେଇଛି କି ଏହି ମେଡ଼ିକେସନ୍ ଦ୍ୱାରା କିଡନୀ ରୋଗର ଆଗକୁ ବଢ଼ିବାର ଗତିକୁ ଆମେ ସ୍ଲୋ କରିପାରିବା। ଅଲ୍ଟରନେଟିଭ୍ ମେଡିସିନରେ ବି କିଡନୀ ରୋଗ ଭଲ ହେଇପାରିବ? ସୋସିଆଲ ମିଡ଼ିଆରେ ଲୋକ ପାଞ୍ଚ ଜଣ ଲୋକଙ୍କୁ ପଚାରି ଦିଅନ୍ତି, ଆଚ୍ଛା, ମୋର କ୍ରିଏଟିନ୍ ଏତିକି ଥିଲା, ମୋର କ୍ରିଏଟିନ୍ ଏତିକି ହେଇଗଲା। କିଏ କହୁଛନ୍ତି, ଆଜ୍ଞା, ଆପଣ ବାଥଟବ୍ରେ 3 ଘଣ୍ଟା ବୁଡ଼ନ୍ତୁ, କିଡନୀ ରୋଗ ଭଲ ହେଇଯିବ। କିଏ କହୁଛନ୍ତି, ଏମିତି ଜିନିଷ ପିଅନ୍ତୁ, ସେମିତି ଜିନିଷ ପିଅନ୍ତୁ, ଏଇ ଏନିମଲ୍ର ପରିସ୍ରା ପିଅନ୍ତୁ, ସେଇ ଏନିମଲ୍ର ଏ ପିଅନ୍ତୁ। ଏସବୁ ଜିନିଷ ମାନେ this is very unfortunate. Transplantation ହେଉଛି ଗୋଟେ ଏଣ୍ଡ ଷ୍ଟେଜ୍ କିଡନୀ ଡିଜିଜ୍ ପାଇଁ ବା ଯେଉଁମାନଙ୍କର ଅନ୍ତିମ ସ୍ତରର କିଡନୀ ରୋଗ ଅଛି, ତାଙ୍କ ପାଇଁ ବେଷ୍ଟ ଆଭେଲେବଲ୍ ଟ୍ରିଟମେଣ୍ଟ ହେଉଛି କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍। ଯଦି ୟଙ୍ଗ ଏଜ୍ରେ ଯଦି ଜଣେ ଫିମେଲକୁ କିଡନୀ ପ୍ରୋବ୍ଲେମ୍ ହେଇଛି, ତ ତାଙ୍କ ମ୍ୟାରେଜ୍ ଆଗକୁ ହବା, ପ୍ରେଗନେଣ୍ଟ ହବା? ଡାୟାଲିସିସ୍ରେ ଗୋଟେ ପେସେଣ୍ଟ, ଗୋଟେ ଲେଡ଼ି ଯଦି ପହଞ୍ଚିଲା, ତ ଡାୟାଲିସିସ୍ ପେସେଣ୍ଟମାନଙ୍କର ଟିକେ ଚ୍ୟାଲେଞ୍ଜେସ୍ ବଢ଼ିଯାଇଥାଏ, whether they can have pregnancy or so। Dialysis ପେସେଣ୍ଟମାନଙ୍କୁ ସାଧାରଣତଃ ପ୍ରେଗନେନ୍ସି ବଗେରା କରିବା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ, ଚ୍ୟାଲେଞ୍ଜେସ୍ ଥାଏ, ଆଭଏଡ଼ କରାଯାଏ। ବହୁତ ପାଣି ପିଅନ୍ତୁନି, କିଡନୀ ଉପରେ ପ୍ରେସର ପଡ଼ିବ, ଏତିକି ଲିଟର ପିଇବା ଦରକାର। ଏଇଟା ଆକ୍ଚୁଆଲି କ'ଣ? କେତିକି ଲିଟର ଆକ୍ଚୁଆଲି ପାଣି ପିଇବା ଦରକାର? ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ମୋଷ୍ଟ ପପୁଲାର ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲର ହେଲ୍ଥ ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ, ଆପଣ ଚାହୁଁଛନ୍ତି କି ଆପଣଙ୍କ କିଡନୀ ସୁସ୍ଥ ରହୁ, ଡାଇଲିସିସ୍ ଚାଲିଛି, ଟ୍ରାନ୍ସପ୍ଲାଣ୍ଟ କଥା ଚିନ୍ତା କରୁଛନ୍ତି ଆଉ ଭାବୁଛନ୍ତି କି ଆମେ ଆମ କିଡନୀକୁ କେମିତି ହେଲ୍ଦି ରଖିପାରିବା। ତ କିଡନୀ ଆମ ବଡ଼ିରେ ଫିଲ୍ଟର ଭଳି କାମ କରେ। ତ ଏଇସବୁ ଜିନିଷ ବିଷୟରେ ଡିଟେଲରେ କଥା ହେବା। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ। ଆଜି ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ କିଡନୀ ରୋଗ ବିଶେଷଜ୍ଞ ସୁକାନ୍ତ କିଶୋର ଦାସ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର। Welcome to our podcast. ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାର୍, ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ କି ଯଦି ଆପଣଙ୍କୁ ଅଲରେଡ଼ି ମାନେ କିଡନୀ ରୋଗ ଯଦି ହେଇଛି, ତାହେଲେ ଆମେ ଆମ କିଡନୀକୁ କେମିତି ଆଉ ଟିକେ ବେଟର୍ ୱେରେ ନେଇପାରିବା? କାହିଁକିନା ଡେ ବାଇ ଡେ ଆମେ ଦେଖୁଛେ କି କିଡନୀ ରୋଗର ସଂଖ୍ୟା ବଢ଼ିବାରେ ଲାଗିଛି। ତ ଆଜ୍ ଏନ୍ ଇଣ୍ଡିଭିଜୁଆଲ୍ ଆମେ କେମିତି ହେଲ୍ଦି ରଖିବା ଆମ କିଡନୀକୁ? ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଏଠି ଦୁଇଟା ପ୍ରଶ୍ନ ଉଠେ କି ଗୋଟେ ନର୍ମାଲ ଲୋକ, ଯେଉଁ ଲୋକର କିଡନୀ ରୋଗ ହେଇନି, ସେ ଲୋକ ନିଜ କିଡନୀକୁ କେମିତି ଭାବେ ସୁସ୍ଥ ରଖିବ। ଦ୍ୱିତୀୟ କଥା ରହିଲା, ଯେଉଁ ଲୋକର କିଡନୀ ରୋଗର ଆର୍ଲି ସାଇନ୍ସ ଅଛି, ସିଏ ତା'ର ଆଗକୁ ବଢ଼ିବାକୁ କେମିତି ଭାବେ ସ୍ଲୋ କରିବ। କିଡନୀ ଡିଜିଜ୍ର ଲକ୍ଷଣ ଷ୍ଟାର୍ଟ ବହୁତ ଲେଟ୍ରେ ହୁଏ କିମ୍ବା ନନ୍ ସ୍ପେସିଫିକ୍ ଲକ୍ଷଣ ଥାଏ। ଆଉ ଯେତେବେଳେ ଲକ୍ଷଣ ଷ୍ଟାର୍ଟ ହୁଏ, କିଡନୀ ଡିଜିଜ୍ ଭିତରେ ଭିତରେ ବହୁ ପରିମାଣରେ ବଢ଼ିଯାଇଥାଏ। ତ ସେଥିପାଇଁ ଆମେ ଡିଷ୍ଟିଂଗୁଇଶ୍ କରିବା ଆଉ ପ୍ରିକସନ୍ସ ବିଷୟରେ ଏକ୍ସପ୍ଲେନ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେ ତାହେଲେ ଡେ ବାଇ ଡେ ଯେଉଁ ବଢ଼ି ଚାଲିଛି, ତାର ସ୍ପେସିଫିକ୍ କିଛି ରିଜନ୍ସ ଅଛି? କିଡନୀ ରୋଗ କିଛି ପରିମାଣରେ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ପରିମାଣରେ କିଡନୀ ରୋଗକୁ ଆମେ ବେଶୀ ପରିମାଣରେ ଜାଣିପାରୁଛେ। ସଂଖ୍ୟା ଆବସଲ୍ୟୁଟ୍ ନମ୍ବର୍ସ ବଢ଼ୁନି, କିନ୍ତୁ ଆମେ ତାକୁ ଆଗ ଅପେକ୍ଷା ଆର୍ଲି ଷ୍ଟେଜ୍ରୁ ଡିଟେକ୍ଟ କରିପାରୁଛେ, ଡାୟଗ୍ନୋସିସ୍ କରିପାରୁଛେ। ସେଥିପାଇଁ ଆମକୁ ଲାଗୁଛି କି ସଂଖ୍ୟା ବଢ଼ିବାରେ ଲାଗୁଛି। କିନ୍ତୁ the good thing is that ଆମେ ବହୁତ with recent changes in approach ଆମେ କିଡନୀ ରୋଗକୁ ଆର୍ଲି ଷ୍ଟେଜ୍ରେ ଆଉ ବହୁ ପରିମାଣରେ ଜାଣିପାରୁଛେ। ଆଉ ଯେଉଁ ସଂଖ୍ୟା ବଢ଼ିବା ଆପଣ କହିଲେ, ଯେମିତି ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଡିଜିଜେସ୍ ବଢ଼ିବାରେ ଲାଗିଛି, ଆମର ଲାଇଫଷ୍ଟାଇଲ୍ ଗୋଟେ ସେଡେଣ୍ଟାରୀ ହେଇଯାଉଛି, ସେଥିପାଇଁ ମେଦବହୁଳତା ବଢ଼ିବାରେ ଲାଗିଛି, ଡାଇବେଟିସ୍ ବା ମଧୁମେହ ରୋଗର ମାତ୍ରା ବଢ଼ିବାରେ ଲାଗିଛି, ସେମିତି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସରର ମାତ୍ରା ବଢ଼ିବାରେ ଲାଗିଛି। ସୋ ଏସବୁ ଡିଜିଜେସ୍ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି କିଡନୀ ରୋଗ କରିବାର ଏକ ମୁଖ୍ୟ କାରଣ ହେଇଥାଏ। ତ ସେଥିପାଇଁ କିଡନୀ ରୋଗ ବି ବହୁ ପରିମାଣରେ ବଢ଼ୁଛି ଆଉ ଆମେ ଅଧିକାଂଶ କିଡନୀ ରୋଗକୁ ଆର୍ଲି ଷ୍ଟେଜ୍ରେ ଡାୟଗ୍ନୋଜ୍ କରିବାରେ ବି ସକ୍ଷମ ହେଇପାରୁଛେ। ସାର୍, ମୋଷ୍ଟଲି ଆମେ ଆମ ଲାଇଫଷ୍ଟାଇଲ୍, ଯେହେତୁ ଆପଣ କହିଲେ ଗୋଟେ ଡିଫରେଣ୍ଟ ଲାଇଫଷ୍ଟାଇଲ୍ ଆମେ ଏବେ ଜିଉଛେ, ଆମେ ନୋଇଙ୍ଗଲି ଅନନୋଇଙ୍ଗଲି ବହୁତ କିଛି ହ୍ୟାବିଟ୍ ଯୋଗୁଁ ଆମର ମେ ବି କିଡନୀ ଖରାପ ହେଉଥାଇପାରେ। ତ ସେଇଭଳି କିଛି ସିମ୍ପଟମ୍ସ ବିଷୟରେ ଯଦି ଆମେ ଚର୍ଚ୍ଚା କରିବା। ସିମ୍ପଟମ୍ସ ଅର୍ ଆପଣ ଯେମିତି କହିଲେ ଲାଇଫଷ୍ଟାଇଲ୍, ତ କ'ଣ କ'ଣ କାରକ ଅଛି, କ'ଣ କ'ଣ କଜେସ୍ ଅଫ୍ ଫ୍ୟାକ୍ଟର୍ସ ଅଛି, ଯେଉଁଟାକି ଆମକୁ କିଡନୀ ରୋଗକୁ କରିବାର କାରଣ ହେଇଥାଏ? ଯେମିତି ନୋଇଙ୍ଗଲି ଅର୍ ଅନନୋଇଙ୍ଗଲି କହିଲେ, ଆମର ଡାଏଟରୀ ହ୍ୟାବିଟ୍ସ ବହୁତ ପରିମାଣରେ ଚେଞ୍ଜ ହେଇଯାଇଛି। ଆଜିକାଲି ଗୋଟେ ଫାଷ୍ଟ ପେସ୍ ଲାଇଫ୍ରେ ଏକ ତ ଡାଏଟରୀ ଫୁଡ଼୍ ଆଣ୍ଡ ଇନଟେକ୍ର ଟାଇମିଂ ଠିକ୍ ରହୁନାହିଁ, ଦୁଇରେ ଆମେ ହୋମ୍ କୁକ୍ଡ ଫୁଡ଼୍ ଧୀରେ ଧୀରେ କମ୍ ଖାଉଛେ, ଫାଷ୍ଟ ଫୁଡ଼୍ ଉପରେ ବେଶୀ ପ୍ରିଫର୍ କରୁଛେ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ବେସ୍ଡ food ଖାଉଛେ, ଯେଉଁ ଫୁଡ଼୍ର ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ଅନେକ ଥର। ଯେଉଁ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ହେବା କଥା, ସେ କଥା ହେଇନଥାଏ। ଦ୍ୱିତୀୟ କଥା, ଆମ ଫୁଡ଼୍ରେ ଷ୍ଟୋର୍ଡ ଆଉ ଫ୍ରୋଜେନ୍ ଫୁଡ଼୍ ଆଣ୍ଡ ପ୍ରୋସେସ୍ଡ ଫୁଡ଼୍ର ମାତ୍ରା ବହୁତ ପରିମାଣରେ ବଢ଼ିବାରେ ଲାଗିଛି, ଯେଉଁଥିରେ କି ସଲ୍ଟ କଣ୍ଟେଣ୍ଟ ବହୁତ ଥାଏ। ଆଉ ସଲ୍ଟ ସ୍ପେଶିଆଲି କିଡ଼ନୀ ପାଇଁ ବହୁତ, ଏକ୍ସେସ୍ ସଲ୍ଟ ଇନଟେକ୍ ବା ସୋଡ଼ିୟମ୍ କ୍ଲୋରାଇଡ୍ କିଡ଼ନୀ ପାଇଁ ବହୁତ ହାନିକାରକ ହେଇଥାଏ। ସେମିତି ଏକ୍ସେସିଭ୍ ଆମାଉଣ୍ଟ ଅଫ୍ ଫ୍ୟାଟ୍ ମାତ୍ରା ବି ବଢ଼ିବାରେ ଲାଗିଛି ଆଣ୍ଡ ଏନିମାଲ୍ ପ୍ରୋଟିନ୍ର ମାତ୍ରା ବି ବହୁତ ପରିମାଣରେ ବଢ଼ିବାରେ ଲାଗିଛି। ତ ଏସବୁ ଜିନିଷ ଗୁଡ଼ାକ କିଡ଼ନୀ ପାଇଁ ହାର୍ମଫୁଲ୍ ହେଇଥାଏ। ଆଉ ଏସବୁ ସହିତ ଆମର ଗୋଟେ poor lifestyle, lack of exercise, ଇଏ ବି କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର୍ସ ହେଇ ପ୍ରମାଣ ହେଇଥାଏ। ସାର୍, ତାହେଲେ କିଡନୀ ରୋଗକୁ ଆମେ ସାଇଲେଣ୍ଟ କିଲର ବୋଲି କହୁ। ତ ଆମର କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖିଲେ ଆମେ ଇମିଡ଼ିଏଟ୍ କନସଲ୍ଟ କରିବା କଥା ଡକ୍ଟର୍ସଙ୍କ ସହିତ? ନିଶ୍ଚିତ ରୂପେ କିଡ଼ନୀ ରୋଗକୁ ଆମେ ସାଇଲେଣ୍ଟ ରୋଗ ତ ନିଶ୍ଚୟ କହିବା, କାହିଁକି ନା କିଡ଼ନୀ ରୋଗ ସାଇଲେଣ୍ଟ ହିଁ ଥାଏ। ଯେତେବେଳେ ଆମେ ଆକ୍ଚୁଆଲି ତା'ର ସିମ୍ପଟମ୍ସ ଦେଖୁ, ସେତେବେଳେ ସେ ବହୁତ ବଢ଼ିଯାଇଥାଏ। ମାନେ କ୍ଲିୟର କଟ୍ ସିମ୍ପଟମ୍ସ ବେଳକୁ କିଡ଼ନୀ ରୋଗ ଭିତରେ ବହୁତ ବଢ଼ିଯାଇଥାଏ। ଅର୍ଲି ଷ୍ଟେଜ୍ରେ କିଡ଼ନୀ କିଛିଟା ସଂକେତ ଦିଏ। ସେ ସଂକେତ ଗୁଡ଼ାକ ଆକ୍ଚୁଆଲି କିଡ଼ନୀ ରୋଗ ବୋଲି ସ୍ପେସିଫିକ୍ ଜଣାପଡ଼େ ନାହିଁ। ଯେମିତି ଗୋଟେ ଲୋକକୁ କ୍ଳାନ୍ତ ଅନୁଭବ ହେବା, ଗୋଟେ ଲୋକକୁ ଦୁର୍ବଳ ଲାଗିବା, ଗୋଟେ ଲୋକ ଭୋକ କମ୍ ଲାଗିବା ଆଉ ଖୁବ୍ ଶୀଘ୍ର ହାଲିଆ ହେଇଯିବା, ଏମିତି ନିଦ କମ୍ ହେବା, ଏଇ ଟାଇପ୍ର ନନ୍ ସ୍ପେସିଫିକ୍ ସିମ୍ପଟମ୍ସ ଲୋକ ଭାବିବେ ବିଭିନ୍ନ କାରଣ ରହୁଛି, କିଡ଼ନୀ ରୋଗ ଭାବିବା କିଛି କାରଣ ନଥାଏ। ତ ସିଏ ଗୋଟେ। ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ରୋଗ ପହଞ୍ଚେ, ସେତେବେଳେ କ'ଣ ହୁଏ? ସେତେବେଳେ ସାଧାରଣତଃ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା, ଦେହ ହାତ ଫୁଲିବା, ପରିସ୍ରା କମିଯିବା କିମ୍ବା ଆହୁରି ବେଶୀ ସିରିୟସ୍ ହେଲେ ପେସେଣ୍ଟର ଚେତାଶୂନ୍ୟ ହେଇଯିବା, ଏମିତି ସମ୍ଭାବନା ବି ଥାଏ। କିନ୍ତୁ ସେସବୁ ଆଡ଼ଭାନ୍ସ ସିମ୍ପଟମ୍ସ ପୂର୍ବରୁ ଅର୍ଲି ଷ୍ଟେଜ୍ରେ ଯେଉଁ ନନ୍ ସ୍ପେସିଫିକ୍ ସିମ୍ପଟମ୍ସ ଥାଏ, ସେଇ ସବୁ ସିମ୍ପଟମ୍ସକୁ ଯଦି ଆମେ ଜାଣିପାରିବା, ତାହେଲେ ସାଇଲେଣ୍ଟ ଡିଜିଜ୍କୁ ତା'ର ସାଇଲେନ୍ସ ଫେଜ୍ରେ ହିଁ ଆମେ କ୍ୟାଚ୍ କରିକି ତା ପ୍ରୋଗ୍ରେସନକୁ ଡିଲେ କରିପାରିବା। ସାର୍, ଏମିତି କିଛି ଟେଷ୍ଟ ରହିଛି, ଯେମିତି ଧରନ୍ତୁ ଆମେ କିଛି ବ୍ଲଡ୍ ଟେଷ୍ଟରୁ ବି ଜାଣିପାରିବା କି ନାଇଁ କିଡନୀ ପ୍ରୋବ୍ଲେମ୍ସ ଅଛି ବୋଲିକି? ଡେଫିନେଟଲି। କିଡ଼ନୀ ରୋଗ ବହୁତ କମ୍ପ୍ଲିକେଟେଡ୍, କିନ୍ତୁ ତାର ଆପ୍ରୋଚ୍ ଆଉ ତା ଟେଷ୍ଟସ୍ ବହୁତ ସିମ୍ପଲ୍ ହେଇଥାଏ। ସାଧାରଣତଃ କିଡ଼ନୀ ରୋଗ ଜାଣିବା ପାଇଁ ଆମକୁ ବହୁତ ସିମ୍ପଲ୍ ଟେଷ୍ଟ, ୟୁରିନ୍ର ରୁଟିନ୍ ମାଇକ୍ରୋସ୍କୋପି ଗୋଟେ ଟେଷ୍ଟ କଲେ ସେଥିରେ ପ୍ରୋଟିନ୍ ଅଛି କି ନାହିଁ, ସେଥିରେ ଆର୍ବିସିସ୍ ଅଛି କି ନାହିଁ, ତାର କଲର୍ଠୁ ଆରମ୍ଭ କରି ତାର ଫିଜିକାଲ୍ ପାରାମିଟର, ୟୁରିନ୍ର ଫିଜିକାଲ୍ ପାରାମିଟର୍ସ ଦେଖାଯାଏ, ବାୟୋକେମିକାଲ୍ ପାରାମିଟର୍ସ ଦେଖାଯାଏ, ସେଥିରେ ପ୍ରୋଟିନ୍ ଆସୁଛି କି ନାହିଁ, ଟ୍ରେସ୍ ମାତ୍ରାରେ ଅଛି କି ତାଠୁ ପଜିଟିଭ୍ ମାତ୍ରାରେ ଅଛି, ସୁଗାର ଅଛି କି ନାହିଁ, ସେଇଟା ଦେଖାଯାଏ। ସେମିତି ମାଇକ୍ରୋସ୍କୋପିକାଲି ଦେଖାଯାଏ କିଡ଼ନୀରେ ଆର୍ବିସିସ୍ ଅଛି କି ନାହିଁ, ପସ୍ ସେଲ୍ସ ଅଛି କି ନାହିଁ। ସୋ ଏମିତି ବିଭିନ୍ନ ଫ୍ୟାକ୍ଟର୍ସ ୟୁରିନ୍ରୁ ହିଁ ଜଣାପଡ଼େ। ତାପରେ ବ୍ଲଡ଼ ଟେଷ୍ଟ, ୟୁରିଆ କ୍ରିଏଟିନିନ୍ର ମାତ୍ରା ଆମେ ଦେଖିପାରୁ। ୟୁରିଆ କ୍ରିଏଟିନିନ୍ରୁ ଆଉ ଗୋଟେ ସମ୍ୟକ ଧାରଣା ହେଇଯାଏ। ଆଉ କ୍ରିଏଟିନିନ୍କୁ ନେଇକି ଆମେ ଅର୍ଲି ଷ୍ଟେଜ୍ରୁ ନେଇକି ଆଡ଼ଭାନ୍ସ ଷ୍ଟେଜ୍ର ବିଭିନ୍ନ ଷ୍ଟେଜିଂ ବି କରିଥାଉ ଡେ ଟୁ ଡେ ପ୍ରାକ୍ଟିସ୍ରେ। ତାପରେ ରହିଲା ହିମୋଗ୍ଲୋବିନ୍ ବି କିଡ଼ନୀ ରୋଗରେ କମିଯାଏ, ତ ହିମୋଗ୍ଲୋବିନ୍ର ମାତ୍ରା ବି ଜାଣିବା ଦରକାର। ଆଉ ସେମିତି ଆମେ କିଡ଼ନୀର ସାଇଜ୍ ଆଉ ଷ୍ଟ୍ରକ୍ଚର ଜାଣିବା ପାଇଁ ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ତ ସିମ୍ପଲ୍ ଗୋଟେ ୟୁରିନ୍ ଟେଷ୍ଟରୁ ଆରମ୍ଭ କରି ବ୍ଲଡ଼ ଟେଷ୍ଟ ଭଳିଆ ଇନକ୍ଲୁଡ଼ କରି ଆଡ଼ଭାନ୍ସଡ ଅଲ୍ଟ୍ରାସାଉଣ୍ଡ, ଏସବୁ ଜିନିଷ ଦ୍ୱାରା ଆମେ କିଡ଼ନୀ ରୋଗ ଅଛି ନା ନାହିଁ ଆଉ ଯଦି ଅଛି କେଉଁ ଷ୍ଟେଜ୍ରେ ଅଛି, ଆମେ ଜାଣିପାରିବା। ସାର୍, ଘରେ ଘରେ ବର୍ତ୍ତମାନ ଯଦି କାଉଣ୍ଟ କରିବା, କେହି ନା କେହି ଡାଇବେଟିସ୍, ହାଇ ବିପିର ପେସେଣ୍ଟ ଥାଆନ୍ତି ହିଁ। ସେଇର ଯଦି ପେସେଣ୍ଟ ଅଛନ୍ତି, ତାହେଲେ ସେମାନେ ତାଙ୍କ କିଡନୀର କେୟାର କେମିତି ନେବେ? ନିଶ୍ଚିତ ରୂପେ କିଡ଼ନୀ ରୋଗ ସଂଖ୍ୟା ପୁରା ଦୁନିଆରେ ବଢ଼ି ବଢ଼ି ଯାଉଛି। ସାରା ବିଶ୍ୱରେ ନିୟରଲି 850 million people, ଅର୍ଥାତ୍ 85 କୋଟି ଲୋକଙ୍କର କୌଣସି ନା କୌଣସି ପ୍ରକାର କିଡ଼ନୀ ରୋଗ ଅଛି। ଆଉ କିଡ଼ନୀ ରୋଗ ହେବାର ବା ବ୍ୟାକଗ୍ରାଉଣ୍ଡ ରହିଲା କି ଘରେ ଘରେ ଯେମିତି ଆପଣ କହିଲେ, ଡାଇବେଟିସ୍ର ସଂଖ୍ୟା ବଢ଼ିବାରେ ଲାଗିଛି, ହାଇ ବ୍ଲଡ଼ ପ୍ରେସରର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଇଣ୍ଡିଆରେ most common cause of kidney disease ହେଉଛି ଡାଇବେଟିସ୍, ତାପରେ ହେଉଛି ହାଇ ବ୍ଲଡ଼ ପ୍ରେସର। ସେମିତି ଇଣ୍ଡିଆରେ କିଛିଟା ପକେଟ୍ସ ଅଛି ଯେଉଁଠି kidney disease of unknown origin ବି ହେଇଥାଏ। ସେମିତି ଏଲ୍ଡରଲି ପେସେଣ୍ଟ ଗ୍ରୁପ୍ରେ ଇନଫେକ୍ସନ୍ ଯୋଗୁଁ ବି କିଡ଼ନୀ ଡିଜିଜ୍ ହେଇପାରେ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଯୋଗୁଁ ବି ହେଇପାରେ। ଏମିତି ଅନେକ ଗୁଡ଼ିଏ ବଂଶାନୁକ୍ରମିକ କିଡ଼ନୀ ଡିଜିଜ୍ ବି ଅଛି, ସେସବୁ ଯୋଗୁଁ ବି ହେଇପାରେ। ବଟ୍ ପ୍ରିଡମିନେଣ୍ଟଲି ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସର ଯୋଗୁଁ କିଡ଼ନୀ ରୋଗର ସମ୍ଭାବନା ବଢ଼ିଯାଏ। ଆଉ ସେଇ ଜିନିଷ ପ୍ରତି ଆମେ ସମସ୍ତେ ସଜାଗ ଆଉ ସଚେତନ ରହିବା ଦରକାର। ସାର୍, ଆଉ ଗୋଟେ ଜିନିଷ, ଥରେ ଯଦି କିଡନୀ ରୋଗ ହେଲା, ଲୋକଙ୍କ ମାଇଣ୍ଡରେ ଏବେ ବି ଅଛି ବା ବହୁତ ସେୟା ହିଁ କରନ୍ତି, ଇଦର ଡାଇଲିସିସ୍ ଇଦର ଟ୍ରାନ୍ସପ୍ଲାଣ୍ଟ। ତ ଏଇ ଦୁଇଟା ହିଁ କ'ଣ ଅପସନ୍? ମାନେ ମେଡ଼ିକେସନରେ ଭଲ ହେବ ନାହିଁ? ଆଜ୍ଞା, ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ଆପଣ ଯେଉଁ first part of the question, ଥରେ ଯଦି କିଡ଼ନୀ ରୋଗ ହେଲା, ତ ଥରେ ଯଦି କିଡ଼ନୀ ରୋଗ ହେଲା, କ'ଣ ପ୍ରକାରର କିଡ଼ନୀ ରୋଗ ହେଲା, ଆମେ ଦେଖିବା ଦରକାର। କିଡ଼ନୀ ରୋଗକୁ ବ୍ରଡ଼ଲି ଆମେ ଟୁ କ୍ୟାଟେଗୋରିଜରେ ଡିଭାଇଡ଼ କରିପାରିବା। ମୁଁ ମେଡ଼ିକାଲ କ୍ଲାସିଫିକେସନ୍ ଟେକ୍ନିକାଲି ଯାଉନି। ଗୋଟେ ଜେନେରାଲ ଲୋକକୁ ବୁଝିବା ପାଇଁ ହେଲେ, ଏକ୍ୟୁଟ୍ କିଡ଼ନୀ ପ୍ରୋବ୍ଲେମ୍ ହେଲା ନା କ୍ରନିକ୍ କିଡ଼ନୀ ପ୍ରୋବ୍ଲେମ୍ ହେଲା? Acute kidney problem days to weeks ପର୍ଯ୍ୟନ୍ତ ଭିତରେ ହେଇଥାଏ। ଆଉ ସେତେବେଳେ ସାଧାରଣତଃ କିଡ଼ନୀ ଫେଲିୟର ହେଲେ ବି ତାର କିଛି ଗୋଟେ ସ୍ପେସିଫିକ୍ କଜ୍ ଥାଏ। କାହାକୁ ମ୍ୟାଲେରିଆ ହେଲା, କାହାର ସ୍ନେକ୍ ବାଇଟ୍ ହେଲା, କାହାର ଏକ୍ସେସିଭ୍ ବ୍ଲଡ଼ ଲସ୍ ହେଲା, କାହାର ପ୍ରେଗନାନ୍ସି ରିଲେଟେଡ୍ ଇନଫେକ୍ସନ୍ ଆଉ ବ୍ଲଡ଼ ଲସ୍ ହେଲା, କିମ୍ବା କାହାକୁ ଡେଙ୍ଗୁ ହେଲା, କିମ୍ବା ଆଇସିୟୁରେ ବହୁତ ଦିନ ପେସେଣ୍ଟ ଅଛି, ସେ କ୍ଷେତ୍ରରେ କିଡ଼ନୀରେ ଫେଲିୟର ହେଲେ ବି, ଅର୍ଲି ଷ୍ଟେଜ୍ରେ ଡାୟାଲିସିସ୍ ଦରକାର ପଡ଼ିଲେ ବି, ପ୍ରାୟତଃ ଏକ୍ୟୁଟ୍ ସମସ୍ୟା ସମାଧାନ ହେଲେ କିଡ଼ନୀ ପୁରାପୁରି ରିକଭର କରିଯାଏ। ସେକେଣ୍ଡ କ୍ୟାଟେଗୋରୀ ହେଲା। ଯେଉଁମାନଙ୍କୁ କ୍ରନିକ୍ କିଡ଼ନୀ ଡିଜିଜ୍ ହୁଏ, ଯେଉଁମାନଙ୍କର କିଡ଼ନୀର ଦୁର୍ବଳତା 3 ମାସଠୁ ବେଶୀ ପରସିଷ୍ଟ କରେ ଆଉ 3 ମାସରୁ ବେଶୀ କଣ୍ଟିନ୍ୟୁ କରେ, ତାକୁ ଆମେ କ୍ରନିକ୍ କିଡ଼ନୀ ଡିଜିଜ୍ କହୁ। କ୍ରନିକ୍ କିଡ଼ନୀ ଡିଜିଜ୍ କ୍ଷେତ୍ରରେ ଆମେ ଜାଣିବା ଦରକାର କି କିଡ଼ନୀ ରୋଗ ବର୍ତ୍ତମାନ ଠିକ୍ ହେଇପାରିବ କି ଆଡ଼ଭାନ୍ସ ଷ୍ଟେଜେସ୍କୁ ପହଞ୍ଚିବ। ତ କ୍ରନିକ୍ କିଡ଼ନୀ ଡିଜିଜ୍କୁ ଆମେ ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ଦ୍ୱାରା ପାଞ୍ଚଟି ଷ୍ଟେଜ୍ରେ ଡିଭାଇଡ଼ କରିଥାଉ। ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍ ବା କିଡ଼ନୀର କାର୍ଯ୍ୟ କରିବାର କ୍ଷମତା ଯେତେବେଳେ ମୋର୍ ଦେନ୍ 90ରୁ ଥାଏ, ସେତେବେଳେ ଷ୍ଟେଜ୍ 1 କୁହାଯାଏ। 60 ଟୁ 90 ଷ୍ଟେଜ୍ 2 କୁହାଯାଏ। 30 ଟୁ 60 ଷ୍ଟେଜ୍ 3 କୁହାଯାଏ। 15 ଟୁ 30 ଷ୍ଟେଜ୍ 4 କୁହାଯାଏ। ଆଉ ଲେସ୍ ଦେନ୍ 15 ହେଲେ ଷ୍ଟେଜ୍ 5 କୁହାଯାଏ। ଷ୍ଟେଜ୍ 1 ଟୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ଆପଣ ଯେଉଁ କହିଲେ, ମେଡ଼ିକେସନ୍ ଦ୍ୱାରା ଆମେ କିଛି କରିପାରିବାନି କି? ନିଶ୍ଚିତ ରୂପେ ଷ୍ଟେଜ୍ 1 ଟୁ ଷ୍ଟେଜ୍ 5 ପର୍ଯ୍ୟନ୍ତ ଆମେ ମେଡ଼ିକେସନ୍ ଦ୍ୱାରା ନିଶ୍ଚିତ ରୂପେ କିଡ଼ନୀର ଆଗକୁ ବଢ଼ିବାର ପ୍ରୋଗ୍ରେସନ୍କୁ ଡିଲେ କରିପାରିବା। ଆଉ ଏଇଠି ମୁଁ ସ୍ପେସିଫିକାଲି ଏମ୍ଫାସାଇଜ୍ କରିବାକୁ ଚାହୁଁଛି, ଲାଷ୍ଟ 3-4 ଇୟର୍ସ ଭିତରେ କିଛିଟା ବହୁତ ଡ୍ରାମାଟିକ୍ ମେଡ଼ିକେସନ୍ସ ଆସିଛି। ୱାର୍ଲଡ ଓଭର ବହୁତ ଗୁଡ଼ିଏ ଷ୍ଟଡିଜ୍ ଆଉ ଟ୍ରାଏଲ୍ସରେ ବି ପ୍ରୁଭନ୍ ହେଇଛି କି ଏହି ମେଡ଼ିକେସନ୍ ଦ୍ୱାରା କିଡ଼ନୀ ରୋଗର ଆଗକୁ ବଢ଼ିବାର ଗତିକୁ ଆମେ ସ୍ଲୋ କରିପାରିବା। ଯେମିତି ତାକୁ SGLT2 ଇନହିବିଟର୍ସ କହନ୍ତି, ଡାପାଗ୍ଲିଫୋଜିନ୍, ଏମ୍ପାଗ୍ଲିଫୋଜିନ୍ ଗ୍ରୁପ୍ର ମେଡ଼ିସିନ୍ ଡାଇବେଟିକ୍ ରୋଗୀମାନଙ୍କୁ ଆଉ ଯେଉଁମାନଙ୍କୁ ଡାଇବେଟିସ୍ ନ ହେଇଥାଏ, ସେମାନଙ୍କ କ୍ଷେତ୍ରରେ ବି ଯଦି ଠିକ୍ ଟାଇମ୍ରେ ଦିଆଯାଏ, ସେ କିଡ଼ନୀ ରୋଗ ବଢ଼ିବାର ଗତିକୁ ସ୍ଲୋ କରିଦିଏ। ସେମିତି ଆଉ ଗୋଟେ ମେଡ଼ିକେସନ୍ ହେଲା ଫିନ୍ରିନନ୍, ଯେଉଁଟାକି ନନ୍ ଷ୍ଟେରଏଡ଼ାଲ୍ ମିନେରାଲ କର୍ଟିକଏଡ୍ ଇନହିବିଟର କହନ୍ତି। ତ ଏଇ ମେଡ଼ିକେସନ୍ ଦ୍ୱାରା ବି କିଡ଼ନୀର ପ୍ରୋଗ୍ରେସନ୍କୁ ଡିଲେ କରାଯାଇପାରିବ। ଅଫକୋର୍ସ, ଏଇ ମେଡ଼ିକେସନ୍ ଗୁଡ଼ାକ with due subscription, due prescription from a appropriate ସ୍ପେଶାଲିଷ୍ଟଠୁ ହିଁ ଜଣେ ଲୋକ ନେବା ଉଚିତ। ସାର୍, ତାହେଲେ କେତେବେଳେ ଜଣେ ଡାଇଲିସିସ୍ ଷ୍ଟାର୍ଟ କରିବେ ଅର୍ ଟ୍ରାନ୍ସପ୍ଲାଣ୍ଟ? ଓକେ, ସୋ having said କି ଯେହେତୁ ମୁଁ କହିଲି, ଷ୍ଟେଜ୍ 1 ଟୁ ଷ୍ଟେଜ୍ 4 ପର୍ଯ୍ୟନ୍ତ ଆମ ପାଖରେ ମେଡ଼ିକେସନ୍ ରହିଲା, ଡାଏଟରୀ ଆପ୍ରୋଚ୍ ରହିଲା, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ରହିଲା। କିନ୍ତୁ ଷ୍ଟେଜ୍ 5ରେ ପହଞ୍ଚିଗଲେ କିଡ଼ନୀ ଆଉ ଏତେ ସକ୍ଷମ ନଥାଏ ଗୋଟେ ଲୋକକୁ ଜୀବନ୍ତ ରଖିପାରିବ। ତା ନିଜ କିଡ଼ନୀ ଆଉ ଏତେ ପରିମାଣରେ କାର୍ଯ୍ୟ କରୁନଥାଏ। ତ ସେଇ କ୍ଷେତ୍ରରେ ସେଇ ଲୋକକୁ ବଞ୍ଚେଇକି ରଖିବା ପାଇଁ ହେଲେ ଆମକୁ ଡାୟାଲିସିସ୍ର ସାହାଯ୍ୟ ନେବାକୁ ପଡ଼େ। ଡାୟାଲିସିସ୍ ଦ୍ୱାରା ରକ୍ତକୁ ପରିଷ୍କାର କରାଯାଏ। କିଡ଼ନୀର କାମ ରକ୍ତକୁ ପରିଷ୍କାର କରିବା। ଡାୟାଲିସିସ୍ ଆର୍ଟିଫିସିଆଲି ଫିଲ୍ଟ୍ରେସନ୍ କରେ। ସେ ପେରିଟୋନିଆଲ ଡାୟାଲିସିସ୍ ହେଇପାରେ, ହେମୋଡାୟାଲିସିସ୍ ହେଇପାରେ। ପେରିଟୋନିଆଲ ଡାୟାଲିସିସ୍ ଗୋଟେ ସ୍ପେସିଫିକ୍ ବୋଟଲରୁ ଗୋଟେ ଫ୍ଲୁଇଡ୍ ପେଟ ଭିତରକୁ, ପେରିଟୋନିୟମ ମତଲବ ପେଟ ଭିତରେ ଗୋଟେ ଅଂଶକୁ ପେରିଟୋନିୟମ କହନ୍ତି, ପେଟ ଭିତରକୁ ପାଣି ଦିଆଯାଏ। ସେ 4ରୁ 6 ଘଣ୍ଟା ପେଟ ଭିତରେ ରହେ ସେ ସ୍ପେସିଫିକ୍ ଫ୍ଲୁଇଡ୍। ତାପରେ ସେ ବର୍ଜ୍ୟବସ୍ତୁକୁ ସେ ପାଣି ଦ୍ୱାରା, ଏଫ୍ଲୁଏଣ୍ଟ ଦ୍ୱାରା ବାହାର କରିଦିଏ। ଆଉ ପ୍ରତିଦିନ 2ରୁ 3 ଥର କିମ୍ବା 4 ଥର ସେଇଟା କରିବାକୁ ପଡ଼େ। ଆଉ ସେଇଟା ପ୍ରାୟ ପେସେଣ୍ଟ ମାନେ ଘରେ କରିପାରନ୍ତି। ସେକେଣ୍ଡ ଡାୟାଲିସିସ୍ ରହିଲା ହେମୋଡାୟାଲିସିସ୍, ଯେଉଁଟା ସହିତ ଆମ ସମସ୍ତ ପେସେଣ୍ଟ ମାନେ, ଆପଣମାନେ ବିଶେଷ ଭାବେ ଅବଗତ, କାହିଁକିନା ହେମୋଡାୟାଲିସିସ୍ ହସ୍ପିଟାଲ ବେସ୍ଡ ଆଉ ଡାୟାଲିସିସ୍ ସେଣ୍ଟର ବେସ୍ଡ। ଏଠି ପେସେଣ୍ଟ ସପ୍ତାହରୁ 2ରୁ 3 ଥର ଆସନ୍ତି। ତ ଡାୟାଲିସିସ୍ ଦ୍ୱାରା କ'ଣ ହୁଏ? ପେସେଣ୍ଟର ରକ୍ତକୁ ପରିଷ୍କାର କରିଦିଆଯାଏ। ଆଉ କିନ୍ତୁ ଇମ୍ପର୍ଟାଣ୍ଟ ଜିନିଷ ହେଉଛି, ଆମେ ପେସେଣ୍ଟକୁ ବଞ୍ଚେଇ ତ ରଖିପାରିବା, କିନ୍ତୁ ପେସେଣ୍ଟକୁ ଗୋଟେ ୟୁନିଟ୍ ଉପରେ କିମ୍ବା ସେ ପ୍ରୋସେସ୍ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବାକୁ ପଡ଼ିବ। ସପ୍ତାହରୁ 2ରୁ 3 ଥର ୟୁନିଟ୍କୁ ଆସିବାକୁ ପଡ଼ିବ। ଆଉ ତା ସହିତ ଡାୟାଲିସିସ୍ର କିଛିଟା ଇନହେରେଣ୍ଟ ଚ୍ୟାଲେଞ୍ଜେସ୍, ଇନହେରେଣ୍ଟ ରିସ୍କ ରହୁଛି। ପ୍ରତ୍ୟେକ ଡାୟାଲିସିସ୍ରେ ପେସେଣ୍ଟର ବିପି ଫ୍ଲକ୍ଚୁଏଟ୍ ହେବାର ଭୟ ଥାଏ, ପେସେଣ୍ଟକୁ ଟେମ୍ପରେଚର ବା ଫିଭର ଆସିବାର ଭୟ ଥାଏ, ବେଳେବେଳେ ରାଇଗର୍ସ ଆସିବାର ଭୟ ଥାଏ ଆଉ କିଛିଟା କମ୍ପ୍ଲିକେସନର ଭୟ ଥାଏ। ଯଦିଓ ଆଡ଼ଭାନ୍ସଡ ଟେକ୍ନୋଲୋଜି ଦ୍ୱାରା ଆଜିକାଲି ବହୁତ ସେଫ୍ ୱେରେ ଡାୟାଲିସିସ୍ କରାଯାଇପାରୁଛି। ବର୍ତ୍ତମାନ ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ କହିବା। ମୁଁ ଯେତେଥର ବି ଏଇ ବିଷୟରେ ଡିସ୍କସନ୍ କରେ, ତ ମୁଁ ସବୁବେଳେ କହେ କି ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି ଗୋଟେ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ପାଇଁ ବା ଯେଉଁମାନଙ୍କର ଅନ୍ତିମ ସ୍ତରର କିଡ଼ନୀ ରୋଗ ଅଛି, ତାଙ୍କ ପାଇଁ ବେଷ୍ଟ ଆଭେଲେବଲ୍ ଟ୍ରିଟମେଣ୍ଟ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ବା କିଡ଼ନୀ ପ୍ରତିରୋପଣ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ରେ ଗୋଟେ ସୁସ୍ଥ ଲୋକ ଦେହରୁ କିଡ଼ନୀକୁ ଆଣି ରୋଗୀ ଦେହରେ ଅପରେସନ୍ ଦ୍ୱାରା ଲଗାଇ ଦିଆଯାଏ। ସୁସ୍ଥ ଲୋକ ଯାହା ଦେହରୁ ରୋଗୀ ଦେହକୁ କିଡ଼ନୀ ଅଣାଯାଏ, ଯିଏ ଲୋକ କିଡ଼ନୀ ଡୋନେଟ୍ କରେ, ତାକୁ ଡୋନର କୁହାଯାଏ। ଯାହା ଦେହରେ କିଡ଼ନୀକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ସେ ପେସେଣ୍ଟ କିମ୍ବା ରେସିପିଏଣ୍ଟ କୁହାଯାଏ। ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଗୋଟେ ରେସିପିଏଣ୍ଟ ଏକ ସୁସ୍ଥ ଜୀବନଯାପନ କରିପାରିବ। ତାକୁ କିଛିଟା ମେଡ଼ିକେସନର ସେବନ କରିବାକୁ ପଡ଼ିବ। ସେ ମେଡ଼ିକେସନକୁ ଆମେ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ କହୁ, କାହିଁକିନା ନୂଆ କିଡ଼ନୀଟା ହଠାତ୍ରେ ଗୋଟେ ଲୋକ ଦେହରେ ସଷ୍ଟେନ୍ କରିବା, ଆମ ହ୍ୟୁମାନ୍ ବଡ଼ିକୁ ଏମିତି ତିଆରି ହେଇଛି କି ଆମେ ପ୍ରତ୍ୟେକ ଫରେନ୍ ଅର୍ଗାନକୁ ବାହାର କରିଦେବାକୁ ଚେଷ୍ଟା କରେ। କିନ୍ତୁ ନୂଆ କିଡ଼ନୀକୁ ତା ଦେହରେ ପ୍ରୋଟେକ୍ଟ କରିକି ରଖିବାକୁ ହେଲେ ଆମକୁ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ଦେବାକୁ ପଡ଼େ। ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ୟୁଜୁଆଲି କିଡ଼ନୀକୁ ରିଜେକ୍ସନରୁ ରକ୍ଷା କରେ ଆଉ ତା ଦ୍ୱାରା କିଡ଼ନୀ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରହିପାରେ। ତ ଇମ୍ୟୁନୋସପ୍ରେସିଭ୍ ମେଡ଼ିକେସନ୍ ଆଉ କିଛିଟା ପ୍ରିକସନ୍ ଦ୍ୱାରା ଗୋଟେ ଲୋକ ସୁସ୍ଥ ଜୀବନଯାପନ କରିପାରିବେ ନିଶ୍ଚିତ ରୂପେ। ସାର୍, ଡାଇଲିସିସ୍ କଥା କହିଲେ। ଡାଇଲିସିସ୍ ଆକ୍ଚୁଆଲି କେତେ ପ୍ରକାର? ଆପଣ ଦିଟା ତ କହିଲି, right. ତ ସେ ଯୋଉ ପ୍ରକାର କଥା କହିଲେ, ସେଟା କ'ଣ ସାରା ଜୀବନ କରିବାକୁ ପଡ଼ିବ? ଏଇଟା ମାଇଣ୍ଡରେ ସବୁବେଳେ ଆସୁଥିବ ପେସେଣ୍ଟଙ୍କର। ଡାୟାଲିସିସ୍ କେତେ ଦିନ କରିବାକୁ ପଡ଼ିବ? ସେଟା ଡିପେଣ୍ଡ କରେ କିଡ଼ନୀ ରୋଗ କେଉଁ ପ୍ରକାରର ଅଛି। ଯଦି ଏକ୍ୟୁଟ୍ କିଡ଼ନୀ ଫେଲିୟର ଥାଏ, ତ ସେ କ୍ଷେତ୍ରରେ କିଛିଟା ଡାୟାଲିସିସ୍ ପରେ ଯଦି କିଡ଼ନୀ ରିକଭର କରିଯାଏ, ଆଉ ଆଗକୁ ଡାୟାଲିସିସ୍ ଦରକାର ପଡ଼େନି। କ୍ରନିକ୍ କିଡ଼ନୀ ଡିଜିଜ୍ରେ, ଯେଉଁମାନେ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ରେ ପହଞ୍ଚି ଯାଇଥାନ୍ତି, ସେମାନଙ୍କୁ ଲଙ୍ଗ୍ ଟର୍ମ ଡାୟାଲିସିସ୍ କରିବାକୁ ପଡ଼େ ବା ଲାଇଫ୍ ଲଙ୍ଗ୍ ଡାୟାଲିସିସ୍ କରିବାକୁ ପଡ଼େ। ସପ୍ତାହରୁ ଦୁଇରୁ ତିନି ଥର ଡାୟାଲିସିସ୍ କରିବାକୁ ପଡ଼େ କିମ୍ବା peritoneal dialysis on a regular basis କରିବାକୁ ପଡ଼େ। ସୋ କ୍ରନିକ୍ କିଡ଼ନୀ ଡିଜିଜ୍ରେ ଯେଉଁମାନେ ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ରେ ପହଞ୍ଚିଥାନ୍ତି, ତାଙ୍କୁ ଲଙ୍ଗ୍ ଟର୍ମ ଡାୟାଲିସିସ୍ କରିବାକୁ ପଡ଼େ। ସାର୍, ଯେଉଁମାନେ ଅଲରେଡ଼ି ଡାୟାଲିସିସ୍ କରୁଛନ୍ତି, ତାଙ୍କର ଫୁଡ୍ ହ୍ୟାବିଟ୍ସ କେମିତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି ରହିବା ଉଚିତ? ଯେଉଁମାନେ ଅଲରେଡ଼ି ଡାୟାଲିସିସ୍ କରୁଛନ୍ତି, ସେମାନଙ୍କର କ୍ଷେତ୍ରରେ ହାଇ ପ୍ରୋଟିନ୍ ଡାଏଟ୍ ଦେବା ଦରକାର। ଡାୟାଲିସିସ୍ ପୂର୍ବରୁ ଆମେ ଲୋ ପ୍ରୋଟିନ୍ ଡାଏଟ୍ ଦେଉ। ଯେଉଁମାନେ ଅଲରେଡ଼ି ଡାୟାଲିସିସ୍ କରୁଛନ୍ତି, ତାଙ୍କୁ ହାଇ ପ୍ରୋଟିନ୍ ଡାଏଟ୍ ଦେବା ଦରକାର, କାହିଁକିନା ପ୍ରତ୍ୟେକ ଡାୟାଲିସିସ୍ରେ କିଛିଟା ପ୍ରୋଟିନ୍ ଲସ୍ ହେଇଥାଏ। କିନ୍ତୁ ସମସ୍ତେ ମନେ ରଖିବା ଦରକାର କି ଆମକୁ ପୋଟାସିୟମ୍ କଣ୍ଟେଣ୍ଟକୁ କମ୍ ରଖିବା ଦରକାର। ସାଧାରଣତଃ ଫ୍ରୁଟ୍, ସାଇଟ୍ରସ୍ ଫ୍ରୁଟ୍ସରେ ପୋଟାସିୟମ୍ କଣ୍ଟେଣ୍ଟ ବେଶୀ ଥାଏ, ଫ୍ରୁଟ୍ ଜୁସେସ୍ରେ ପୋଟାସିୟମ୍ କଣ୍ଟେଣ୍ଟ ବେଶୀ ଥାଏ, କେତେ ଗୁଡ଼ା ସ୍ପେସିଫିକ୍ ଭେଜିଟେବଲ୍ସରେ ବି ପୋଟାସିୟମ୍ କଣ୍ଟେଣ୍ଟ ବେଶୀ ଥାଏ। ତ ସେ ଫୁଡ୍ ମ୍ୟାଟେରିଆଲ୍ ଗୁଡ଼ାକୁ ରେଷ୍ଟ୍ରିକ୍ଟ କରିବା ଦରକାର। ଫୁଡ଼୍କୁ ପୋଟାସିୟମ୍ ମାତ୍ରାକୁ ରେଷ୍ଟ୍ରିକ୍ଟ କରିବା ଦରକାର, ଫସ୍ଫରସ୍ କଣ୍ଟେଣ୍ଟକୁ ବି ରେଷ୍ଟ୍ରିକ୍ଟ କରିବା ଦରକାର ଆଉ ପ୍ରୋଟିନ୍କୁ ବେଶୀ ପ୍ରମୋଟ୍ କରିବା ଦରକାର। ଆଚ୍ଛା, ତାହେଲେ ଆମେ ଯଦି ଡାୟାଲିସିସ୍ କଥା ଚର୍ଚ୍ଚା କରୁଛେ, ତାର ସାଇଡ୍ ଇଫେକ୍ଟସ୍ କିଛି ଅଛି? ନିଶ୍ଚୟ। ତାକୁ ମୁଁ ସାଇଡ୍ ଇଫେକ୍ଟ କହିବି କିମ୍ବା inherent associated adverse complications, possible complications during dialysis। ପ୍ରତ୍ୟେକ ଡାୟାଲିସିସ୍ରେ ପେସେଣ୍ଟ ଯେତେବେଳେ ଗୋଟେ ଡାୟାଲିସିସ୍ ବେଡ଼୍ରେ ଶୋଉଛି ଆଉ ତା'ର ବ୍ଲଡ଼ ଗୋଟେ ହାଇ ଫ୍ଲୋ ରେଟ୍ରେ ମେସିନ୍ ଦ୍ୱାରା ଫ୍ଲୋ ହୋଇକି ପୁଣି ପ୍ୟୁରିଫାଇଡ୍ ବ୍ଲଡ଼ ଦେହ ଭିତରକୁ ଯାଉଛି ଆଉ ସେ 4 ଘଣ୍ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ସେସନ୍ରେ ହେଉଛି, ତ ପ୍ରତ୍ୟେକ ସେସନ୍ ପେସେଣ୍ଟ ପାଇଁ ବହୁତ ପ୍ରିକସନ୍ର ସହିତ କରାଯାଏ। କିନ୍ତୁ ପ୍ରତ୍ୟେକ ସେସନ୍ରେ କିଛି ଗୋଟେ ରିସ୍କ ଥାଏ। ସେଠି ସଡନଲି ପେସେଣ୍ଟର ଏକ୍ସଟ୍ରା ବ୍ଲିଡ଼ିଂ ହେଇପାରେ, ପେସେଣ୍ଟର ବ୍ଲଡ଼ କ୍ଲଟ୍ ବି ହେଇଯାଇପାରେ, କାହିଁକିନା ହେପାରିନ୍ ବଗେରା ଦିଆଯାଏ କ୍ଲଟିଂକୁ ପ୍ରିଭେଣ୍ଟ କରିବା ପାଇଁ। ତଥାପି ବେଳେବେଳେ ଇଣ୍ଟରନାଲ୍ ମେକାନିଜମ୍ରେ କିଛି ଅସୁବିଧା ହେଇକି କ୍ଲଟ୍ ହେଇଯାଇପାରେ। ପେସେଣ୍ଟର ବିପି ସୁଟ୍ ଅପ୍ କରିଯାଇପାରେ, ସଡନଲି ବିପି ଫଲ୍ ବି କରିଯାଇପାରେ। ଅନେକ ଥର ପେସେଣ୍ଟଙ୍କର ହେଡ଼େକ୍ ହୁଏ, ପେସେଣ୍ଟମାନଙ୍କର ଭମିଟିଂ ବଗେରା ହେଇପାରେ। ତ କେତେ ଗୁଡ଼ା କମ୍ପ୍ଲିକେସନ୍ ଅଛି। ସେଥିପାଇଁ ଡାୟାଲିସିସ୍ ସବୁବେଳେ ଗୋଟେ ଏମିତି କ୍ୱାଲିଫାଇଡ୍ ୟୁନିଟ୍ରେ କରିବା ଦରକାର, ଯେଉଁଟା ସ୍କିଲ୍ଡ ପ୍ରଫେସନାଲ୍ ଅଛନ୍ତି and under the supervision of a nephrology doctor and under the supervision of a qualified doctor କରିବା ଦରକାର, ଯେଉଁମାନେ କି ହଠାତ୍ରେ କିଛି କମ୍ପ୍ଲିକେସନ୍ ହେଲେ ସେ ସମୟରେ ପହଞ୍ଚିକି ତା'ର ମ୍ୟାନେଜ୍ କରିପାରିବେ ଆଉ କଣ୍ଟ୍ରୋଲ୍ କରିପାରିବେ ସିଚୁଏସନ୍ଟା। ସେ ତାହେଲେ ଡାୟାଲିସିସ୍ ବେଳେ କୋଉ କୋଉ ଜିନିଷକୁ ମାନେ ପେସେଣ୍ଟ ବି ଧ୍ୟାନ ରଖିବା ଦରକାର ଆଉ ଡକ୍ଟର୍ସ ମାନେ ବି ଧ୍ୟାନ ରଖିବା ଦରକାର, ବା ତାଙ୍କର କିଛି ସେସନ୍ ଭିତରେ ସେମାନେ କହୁଥିବେ, ନାହିଁ, ଆପଣ ଏଇ ସବୁ ଜିନିଷ ପ୍ଲିଜ୍ ଧ୍ୟାନର ସହିତ ରଖିବେ? ନିଶ୍ଚିତ ରୂପେ ଡାୟାଲିସିସ୍ ବେଳେ ପେସେଣ୍ଟ ପାଇଁ ଆମେ କ'ଣ ପ୍ରିକସନ୍ କରିବା? ପେସେଣ୍ଟ ତ ଫାର୍ଷ୍ଟ ଅଫ୍ ଅଲ୍ ତାର ଡାୟାଲିସିସ୍ ଠିକ୍ ଟାଇମ୍ରେ କରିବା ଦରକାର। ଡାୟାଲିସିସ୍ର ସେଡ୍ୟୁଲ୍ ଆଉ ସ୍ଲଟ୍ ମିସ୍ କରିବା ଦରକାର ନୁହଁ, ଉଚିତ ବି ନୁହଁ, କାହିଁକିନା ଅନେକ ଥର ପେସେଣ୍ଟ ମାନେ ଡାୟାଲିସିସ୍ କଲେ ଠିକ୍ ଫିଲ୍ କରନ୍ତି। ସୋ ପେସେଣ୍ଟମାନଙ୍କୁ ସପ୍ତାହର ସାଧାରଣତଃ ଆମେ ଦୁଇଟା କିମ୍ବା ତିନିଟା ସ୍ଲଟ୍ ଦେଇଥାଉ, ମଣ୍ଡେ, ଥର୍ସଡେ ଆଣ୍ଡ ସଟରଡେ। ଅନେକ ଥର ସଟରଡେରେ ସପୋଜ୍ ପେସେଣ୍ଟ କହିବ, ଆଜି ମୋତେ ଠିକ୍ ଠାକ୍ ଲାଗୁଛି, ମୁଁ ଯିବିନି, ନେକ୍ସଟ ଡେ ଯିବି। ସେଇ ଦିନ ମର୍ଣ୍ଣିଂର ସ୍ଲଟ୍ ସେ ମିସ୍ କରିଥିବ, ଇଭିନିଂ ଭିତରେ ତାକୁ ନିଶ୍ୱାସ ନେବାରେ କଷ୍ଟ ହେବ, ସେ ପୁଣି ଘର ଲୋକ ତାକୁ ଦୌଡ଼ିକି ନେଇକି ଆସିବେ ଡାୟାଲିସିସ୍ ୟୁନିଟ୍କୁ। ସେତେବେଳେ ହଠାତ୍ ତାଙ୍କ ସ୍ଲଟ୍ ପାଇବା ବି ଡିଫିକଲ୍ଟ ହେଇଥାଏ। ତ first of all, patient should stick to their schedule and slot, number one। Number two ରହିଲା, ଯେଉଁମାନେ ଡାୟାଲିସିସ୍ କରୁଛନ୍ତି, ଡାୟାଲିସିସ୍ ଦିନ ଯଦି କାହାକୁ ଡାଇବେଟିସ୍ ଅଛି, ସେଦିନ ମର୍ଣ୍ଣିଂରେ ସେ ଇନ୍ସୁଲିନ୍ ତାଙ୍କର ନେବା ନ ନେବା କିମ୍ବା ଡାଇବେଟିସ୍ ମେଡ଼ିକେସନ୍ ଖାଇବା ନ ନେବା, ସେଇଟା ପଚାରିଥିବା ଡକ୍ଟର ତାଙ୍କ ଡକ୍ଟରଙ୍କୁ। ସେମିତି ବ୍ଲଡ଼ ପ୍ରେସର ବି ଫ୍ଲକ୍ଚୁଏଟ୍ ହେଇପାରେ। ତ ଡାୟାଲିସିସ୍ ଦିନ ହୁଏତ ତାଙ୍କ ବିପି ମେଡ଼ିକେସନ୍ ତାଙ୍କୁ ମିସ୍ କରିବାକୁ ପଡ଼େ କିମ୍ବା କିଛି ଡୋଜ୍ ମୋଡ଼ିଫାଏ କରିବାକୁ ପଡ଼େ। ତ ଏଇ କେତେ ଗୁଡ଼ା ଜିନିଷକୁ ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଆଉ case to case specific, ସେ should always be under consultation of their own specific doctors. Doctor. Sir, kidney ରୋଗ ପାଇଁ ସ୍ପେସିଫିକ୍ ଏଜ୍ କିଛି ଅଛି? ମାନେ ୟଙ୍ଗ ଏଜ୍ର ମେଲ୍ ଫିମେଲ୍ ମାନଙ୍କୁ ହେଇପାରେ କି? କିଡ଼ନୀ ରୋଗ, first of all, age specificity କିଛି ନାହିଁ। କିଡ଼ନୀ ରୋଗ ଗୋଟେ 6 ମାସର ପିଲାଠୁ ଆରମ୍ଭ କରି 60, 70 ବର୍ଷ, 80 ବର୍ଷ ବୟସ୍କ ଲୋକଙ୍କୁ ବି ହେଇପାରେ। କିନ୍ତୁ ଚ୍ୟାଲେଞ୍ଜେସ୍ ଡିଫରେଣ୍ଟଲି, ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଅଛି। ଆର୍ଲି ଏଜ୍ ଗ୍ରୁପ୍ରେ ହେଲେ ଡେଫିନେଟଲି ଚ୍ୟାଲେଞ୍ଜେସ୍ ବେଶୀ ଅଛି। ଯଦି ୟଙ୍ଗ ଏଜ୍ରେ କିଡ଼ନୀ ଫେଲିୟର ହୁଏ, ତ ସେ ଟାଇମ୍ରେ ଆମେ ଡେଫିନେଟଲି କହୁ କି transplantation is the best process। But before that, early ଏଜ୍ରେ ଆଉ ଗୋଟେ ପ୍ରକାର କିଡ଼ନୀ ରୋଗ ହେବାର ସମ୍ଭାବନା ଥାଏ, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ବଗେରା। ଯଦିଓ ସବୁ ଏଜ୍ରେ ହେଇପାରେ, ବଟ୍ କମ୍ ଏଜ୍ରେ specifically, most commonly minimal change disease ଏସବୁ ହେବାର ସମ୍ଭାବନା ଥାଏ। ସେ କ୍ଷେତ୍ରରେ ପେସେଣ୍ଟକୁ ଯଦି ଠିକ୍ ଟାଇମ୍ରେ କ୍ୟାଚ୍ କରିଦିଆଯାଏ, ତାହେଲେ ବହୁତ ସିମ୍ପଲ୍ ମେଡ଼ିକେସନ୍ ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଡିଜିଜ୍କୁ କଣ୍ଟ୍ରୋଲ୍ କରାଯାଇପାରିବ କିମ୍ବା ଲଙ୍ଗ୍ ଟର୍ମ ରେମିସନ୍ରେ ନେଇପାରିବା। ସେମିତି ଆଡ଼ଭାନ୍ସଡ ଏଜ୍ ଗ୍ରୁପ୍ ଲୋକ ବି ପ୍ରୋନ୍ ଥାନ୍ତି କିଡ଼ନୀ ଡିଜିଜ୍କୁ, ଯେଉଁମାନଙ୍କର ସ୍ପେଶିଆଲି ଏଲ୍ଡରଲି ମେଲ୍ସରେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ହେଇପାରେ, ଅବଷ୍ଟ୍ରକ୍ଟିଭ୍ ଭଏଡ଼ିଂ ସିମ୍ପଟମ୍ସ ହେଇପାରେ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇପାରେ, ସେମାନଙ୍କୁ କିଡ଼ନୀ ରୋଗ ହେବାର ସମ୍ଭାବନା ଥାଏ। ସେକେଣ୍ଡ ପାର୍ଟ ଆପଣ ଯେଉଁ ପଚାରିଲେ, sex related, whether it's male. Specific ଓ ଫିମେଲ୍ ସ୍ପେସିଫିକ୍। କିଡ଼ନୀ ରୋଗ, କିଡ଼ନୀ ଫେଲିଓର ଦୁଇଟା ଯାକ ସେକ୍ସରେ ଇକ୍ୱାଲି ହେଇପାରେ। କିନ୍ତୁ ଏଲ୍ଡରଲି ମେଲ୍ସରେ ଯେମିତି କହିଲି, ଗୋଟେ କିଡ଼ନୀ ଇନଫେକ୍ସନ୍, ଅବଷ୍ଟ୍ରକ୍ଟିଭ୍ ଡିଜିଜ୍ ହେବାର ସମ୍ଭାବନା ଥାଏ। ଫିମେଲ୍ସ ମାନେ, ସ୍ପେଶାଲି ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଫିମେଲ୍ସ ମାନେ କିଛିଟା ପ୍ରେଗନାନ୍ସି ସମୟ ଗୋଟେ ହାଇ ରିସ୍କ ସମୟ। ପ୍ରେଗନାନ୍ସି ସମୟରେ ଅନେକ ଥର ବ୍ଲଡ଼ ପ୍ରେସର ଅନକଣ୍ଟ୍ରୋଲ୍ଡ ହେଇଯାଏ, ହିମୋଗ୍ଲୋବିନ୍ ଫଲ୍ କରିଯାଏ, ପ୍ରେଗନାନ୍ସି ସ୍ପେସିଫିକ୍ ହାଇପରଟେନସନ୍ ହେବାର, ପ୍ରେଗନାନ୍ସି ଇଣ୍ଡ୍ୟୁସ୍ ଡାଇବେଟିସ୍ ହେବାର ସମ୍ଭାବନା ବି ଥାଏ। ଆଉ ସେ କ୍ଷେତ୍ରରେ ଡେଲିଭରି ସମୟରେ ବି ଯଦି କିଛି କମ୍ପ୍ଲିକେସନ୍ ହୁଏ, ସେ ସମୟରେ ବି କିଡ଼ନୀ ଫେଲିୟର ବା ଆକ୍ୟୁଟ୍ କିଡ଼ନୀ ଫେଲିୟର ହେବାର ସମ୍ଭାବନା ବଢ଼ିଯାଇଥାଏ। ସାର୍, ଯଦି ୟଙ୍ଗ ଏଜ୍ରେ ଯଦି ଜଣେ ଫିମେଲକୁ କିଡ଼ନୀ ପ୍ରୋବ୍ଲେମ୍ ହେଇଛି, ତ ତାଙ୍କ ମ୍ୟାରେଜ୍ ଆଗକୁ ହେବା, ପ୍ରେଗନେଣ୍ଟ ହେବା, ସେଥିରେ କିଛି ପ୍ରୋବ୍ଲେମ୍ ଦେଖାଯାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିଲେ, କାହିଁକିନା ଅଲ୍ଟିମେଟଲି ଜଣେ ଡକ୍ଟରର ଲକ୍ଷ୍ୟ ହେଉଛି ଗୋଟେ ପେସେଣ୍ଟକୁ ଗୋଟେ ସାଧାରଣ ଜୀବନଯାପନ କରିବାରେ ସକ୍ଷମ କରିପାରିବା। ସୋ ଯଦି କିଡ଼ନୀ ଫେଲିୟର ହେଲା, ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ ହେଲା, ଏଣ୍ଡ ଷ୍ଟେଜ୍ କିଡ଼ନୀ ଡିଜିଜ୍ରେ ଗୋଟେ ଲୋକ ଯଦି ସାଧାରଣତଃ ଭାବେ ଡାୟାଲିସିସ୍ରେ ଗୋଟେ ପେସେଣ୍ଟ, ଗୋଟେ ଲେଡ଼ି ଯଦି ପହଞ୍ଚିଲା, ତ ଡାୟାଲିସିସ୍ ପେସେଣ୍ଟମାନଙ୍କର ଟିକେ ଚ୍ୟାଲେଞ୍ଜେସ୍ ବଢ଼ିଯାଇଥାଏ whether they can have pregnancy or so dialysis ପେସେଣ୍ଟମାନଙ୍କୁ ସାଧାରଣତଃ ପ୍ରେଗନେନ୍ସି ବଗେରା କରିବା ପାଇଁ ଟିକେ ରେଷ୍ଟ୍ରିକ୍ସନ୍ସ ଥାଏ, ଚ୍ୟାଲେଞ୍ଜେସ୍ ଥାଏ, ଆଭଏଡ଼ କରାଯାଏ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ନିଶ୍ଚିତ ରୂପେ ଗୋଟେ ପେସେଣ୍ଟର ଆମେ ଏଇ ଯେଉଁ ଜିନିଷଟା ଆପଣ କହିଲେ, ସେ ଗୋଟେ ନର୍ମାଲ Normal ଦାମ୍ପତ୍ୟ ଜୀବନ କରିପାରିବେ। ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ତାଙ୍କର ସ୍ୱାସ୍ଥ୍ୟ ଅର୍ ଓଭରଅଲ୍ ହେଲ୍ଥ ଏତେ ଇମ୍ପ୍ରୁଭମେଣ୍ଟ ହେଇଯାଏ, ସେ ତାଙ୍କୁ ସନ୍ତାନ ପ୍ରସବ କରିବା ପାଇଁ ବା ଗର୍ଭାବସ୍ଥା କରିବା ପାଇଁ ତାଙ୍କୁ ସକ୍ଷମତା ହାସଲ ହେଇଯାଏ। କିନ୍ତୁ ଆମେ କହୁ, ଟ୍ରାନ୍ସପ୍ଲାଣ୍ଟେସନରୁ 1 ଇୟର୍ ପର୍ଯ୍ୟନ୍ତ ପ୍ରେଗନାନ୍ସିକୁ ଆଭଏଡ଼ କରିବା ଦରକାର। ତାପରେ କନସେପସନ୍ ଆଉ କନସିଭ୍ କରିପାରିବେ ଆଣ୍ଡ ପ୍ରେଗନାନ୍ସି ହେଇପାରିବ। Pregnancy B under the supervision of a appropriate care center ରହିବା ଦରକାର। ତ ଅନେକ ପେସେଣ୍ଟ ଏମିତି ଅଛନ୍ତି, ଟ୍ରାନ୍ସପ୍ଲାଣ୍ଟେସନର କିଛି ଦିନ ପରେ ସେମାନେ ସନ୍ତାନ, ସେମାନେ ମା ହେବା ସୁଖ ଅନୁଭବ କରୁଛନ୍ତି। ତାଙ୍କ ସନ୍ତାନ ସନ୍ତତିକୁ ନେଇକି ଏବେ ବି ୱେଲ୍ ହେଲ୍ଦି ଚାଇଲ୍ଡକୁ ନେଇକି ସେମାନେ ଠିକ୍ ଠାକ୍ ଅଛନ୍ତି। So it's a very Happy life. Happy life lead କରୁଛନ୍ତି, ଗୋଟେ ସଫଳ ଜୀବନଯାପନ କରୁଛନ୍ତି, ଯେଉଁଟାକି ultimately gives us a lot of satisfaction. Sir, ଯେହେତୁ ଆମେ ସମସ୍ତେ ଜାଣିଛେ କିଡ଼ନୀ ରୋଗୀମାନଙ୍କୁ ବେଶୀ ପାଣି ପିଇବା ଉଚିତ ନୁହେଁ, ସମର ସିଜନରେ ବଡି ଆକ୍ଚୁଆଲି ଡିହାଇଡ୍ରେଟେଡ୍ ହେଇଯାଏ, ସେଇ ସମୟରେ ସେମାନଙ୍କର ପାଣିର କେତେ କ'ଣ ପରିମାଣ ରହିବା ଦରକାର? ସମର ସିଜନରେ ସବୁ କିଡ଼ନୀ ରୋଗଙ୍କ ପାଇଁ ତ ଆମେ ରେଷ୍ଟ୍ରିକ୍ସନ୍ ରଖିନେ ୱାଟରର। ଯେଉଁମାନଙ୍କର ଏବେ ଆର୍ଲି ଷ୍ଟେଜ୍ରେ କିଡ଼ନୀ ଡିଜିଜ୍ରେ ୟୁରିନ୍ ଆଉଟପୁଟ୍ ଠିକ୍ ହେଉଛି, ସେମାନେ ଆଡିକୁଏଟ୍ ପାଣି ନେଇପାରିବେ ଆଉ ଡିହାଇଡ୍ରେସନ୍କୁ ପ୍ରିଭେଣ୍ଟ କରିବା ଦରକାର। କିନ୍ତୁ ଯେଉଁମାନେ ଡାୟାଲିସିସ୍ ହେଉଛନ୍ତି, ଅନେକ ଥର ସେମାନେ ପ୍ରାୟ ଏନ୍ୟୁରିକ୍ ହେଇଯାଇଥାନ୍ତି, ବିଲକୁଲ ତାଙ୍କର ଫ୍ୟୁ ଡ୍ରପ୍ସ ଅଫ୍ ୟୁରିନ୍ ବା less than 50 ml of urine ହୁଏ, ସେମାନଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଟିକେ ବଢ଼ିଯାଏ। ତ ସେମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମେଜର୍ କରିବାକୁ ପଡ଼ିବ କେତେ ପରିମାଣରେ ପାଣି ପିଇବା ଦ୍ୱାରା ତାଙ୍କର ଯେଉଁ ଥର୍ଷ୍ଟଟାକୁ ସେ ମେଣ୍ଟେନ୍ କରିପାରିବେ। ଆଉ ଯଦି ଏକ୍ସଟ୍ରା ଆମାଉଣ୍ଟ ଅଫ୍ ପାଣି ପିଇଛନ୍ତି, ତ ତାଙ୍କୁ ଡାୟାଲିସିସ୍ ଠିକ୍ ଟାଇମ୍ରେ କରିବା ଦରକାର କି ଡାୟାଲିସିସ୍ ଦ୍ୱାରା ସେ ଏକ୍ସଟ୍ରା ଲୋଡ୍ ଅଫ୍ ୱାଟରକୁ କ୍ଲିୟର ହେଇଯିବା ଦରକାର। ସାର୍, ଯେମିତି ଡାଇଲିସିସ୍ ଚାଲିଛି ଯେଉଁମାନଙ୍କର ବା ଗୁଡ୍ ୱେରେ ଟ୍ରାନ୍ସପ୍ଲାଣ୍ଟ ବି ହେଇସାରିଛି, କେଉଁ କେଉଁ ଖାଇବା ସେମାନଙ୍କର ରହିବା ଦରକାର? ଗୋଟେ ପର୍ଟିକୁଲାର ଯଦି ଆମେ କଥା ହେବା କି ମର୍ଣ୍ଣିଂ ଟୁ ନାଇଟ୍ କ'ଣ କ'ଣ ଖାଇବା ଦରକାର ସେମାନଙ୍କର? ଡାୟାଲିସିସ୍ ଚାଲିବା ରୋଗୀଙ୍କର ଆଉ ଡାୟାଲିସିସ୍ ହେବା ପୂର୍ବରୁ ଇମ୍ପର୍ଟାଣ୍ଟ ଡିଫରେନ୍ସ ହେଉଛି, ଡାୟାଲିସିସ୍ ହେବା ପୂର୍ବରୁ ଆମେ ପ୍ରୋଟିନ୍ ଡାଏଟ୍କୁ ରେଷ୍ଟ୍ରିକ୍ଟ କରୁ, କାହିଁକିନା ସେ ପ୍ରୋଟିନ୍କୁ ରେଷ୍ଟ୍ରିକ୍ଟ କରିବା ଦ୍ୱାରା କିଡ଼ନୀ ଡିଜିଜ୍ର ପ୍ରୋଗ୍ରେସନ୍ଟାକୁ ଆମେ ଡିଲେ କରିପାରୁ। କିନ୍ତୁ ଯେଉଁମାନଙ୍କର ଡାୟାଲିସିସ୍ ଚାଲିଛି, ସେତେବେଳକୁ ତାଙ୍କୁ ଆମେ ପୁଣି ହାଇ ପ୍ରୋଟିନ୍ ଇନଟେକ୍ ଡାଏଟ୍ ଦେଉ, high protein intake but not high meat intake. Like mutton, chicken ନାହିଁ। ରେଡ୍ ମିଟ୍କୁ ଆମେ ସାଧାରଣତଃ ଏଭଏଡ଼ କରିବା। ଯେଉଁଟା ଚିକେନ୍, ସ୍ପେଶିଆଲି ଯେଉଁ ଫାଉଲ୍ କହନ୍ତି, ସେଇଟାକୁ ଆମେ ଦେଇପାରିବା to some extent, but that Not has to be regularly. Not regularly. Boiled eggs ବଗେରା ଆମେ ରେଗୁଲାର ଦେଇପାରିବା, ଫିସ୍ ରେଗୁଲାର ଦେଇପାରିବା। ଯେଉଁମାନେ ଆନିମଲ୍ ବା ଯେଉଁମାନେ ଭେଜିଟେରିଆନ୍, ସେମାନେ ଏକ୍ସଟ୍ରା ପନିର ଖାଇପାରିବେ, ଦାଲ ଖାଇପାରିବେ, ସୋୟାବିନ୍ ଖାଇପାରିବେ। ପ୍ରୋଟିନ୍ କଣ୍ଟେଣ୍ଟକୁ ଆମେ ଡାଏଟ୍ରେ ବଢ଼େଇ ପାରିବା। ପ୍ରିକସନ୍ ନେବାକୁ ପଡ଼ିବ ଆମକୁ, ଫ୍ରୁଟ୍ ଜୁସ୍ ଯେଉଁଥିରେ କି ପୋଟାସିୟମ୍ ମାତ୍ରା ବେଶୀ ଥାଏ, ତାକୁ କମେଇବାକୁ ପଡ଼ିବ, କାହିଁକିନା ପୋଟାସିୟମ୍ ସଡନଲି ବଢ଼ିଯାଏ ଯେଉଁମାନଙ୍କ କିଡ଼ନୀ ଫେଲିୟର ହୋଇଥାଏ ଆଉ ସେ ହାର୍ଟ ଉପରେ ପ୍ରେସର ପକାଇପାରେ। So potassium restricted diet and high protein diet dialysis ପେସେଣ୍ଟମାନଙ୍କୁ ଆମେ ଦେବା ଦରକାର। ସାର୍, ଯେଉଁମାନଙ୍କର ଟ୍ରାନ୍ସପ୍ଲାଣ୍ଟ ବି ହେଇସାରିଥିବ, ସେମାନଙ୍କର ବି ଡାଏଟ୍? ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ଅନେକ ଡାଏଟରୀ ରେଷ୍ଟ୍ରିକ୍ସନ୍ ହଟିଯାଏ। ପ୍ରାୟତଃ ପେସେଣ୍ଟ ମାନେ ଗୋଟେ ସାଧାରଣ ଡାଏଟ୍ Normal. ନେଇପାରିବେ। କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ସେମାନଙ୍କୁ ଏତିକି ପ୍ରିକସନ୍ ରଖିବା ଦରକାର, ଅଫକୋର୍ସ ସମସ୍ତଙ୍କୁ ରଖିବା ଦରକାର କି ତାଙ୍କ ଫୁଡ୍ ହାଇଜେନିକ୍ ହେବା ଦରକାର, ପ୍ରପରଲି ହାତ ଧୋଇବେ, safe drinking water, filtered and ଯେଉଁଟା କଣ୍ଟାମିନେଟେଡ୍ ହେଇନଥିବ, ସେମିତି ପାଣି ପିଇବେ, ଗରମ ଖାଦ୍ୟ ଖାଇବେ, ପ୍ରିଫରେବଲି ହୋମ୍ କୁକ୍ଡ ଫୁଡ଼୍ ଖାଇବେ। ଯଦି କେଉଁଠି ବାହାରେ ବି ଖାଉଛନ୍ତି, ପ୍ରିକସନ୍ ନେବେ କି ସେ ଜିନିଷଟା କଣ୍ଟାମିନେଟେଡ୍ ହେଇନଥିବ, କାହିଁକିନା ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ ଆଉ ସେଇଟା ହେଲେ କଣ୍ଟ୍ରୋଲ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତ ସେମାନଙ୍କୁ ହାଇଜିନ୍ ଉପରେ ବେଶୀ ଫୋକସ୍ କରିବାକୁ ପଡ଼ିବ। ସାର୍, ଟ୍ରାନ୍ସପ୍ଲାଣ୍ଟ କଥା କହିଲେ, ଡୋନର କଥା କହିଲେ, ରେସିପେଣ୍ଟ କଥା କହିଲେ, ତାର ସେମିତି ସ୍ପେସିଫିକ୍ ରୁଲ୍ସ ଅଛି? Because ସମସ୍ତଙ୍କ କିଡ଼ନୀକୁ ମ୍ୟାଚ୍ କରିବନି। ବଡି ଯେମିତି ଆପଣ କହିଲେ କି ବାହାର କିଛି ବଡିକୁ ସେ ବାହାର କରିଦେବାକୁ ଚାହୁଁଥିବ। ଆଣ୍ଡ କିଡ଼ନୀ ଡୋନେଟ୍ କରିବା, ଟ୍ରାନ୍ସପ୍ଲାଣ୍ଟ କରିବା, ଡୋନର ରେସିପେଣ୍ଟଙ୍କ ଭିତରେ କ'ଣ କ'ଣ ସବୁ ବାଲାନ୍ସ ଆମେ ରଖିବା ବାଲାନ୍ସ ଦରକାର? ରହିବା ଦରକାର। ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପୂର୍ବରୁ ପ୍ରି ଟ୍ରାନ୍ସପ୍ଲାଣ୍ଟେସନ୍ ୱାର୍କଅପ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ପ୍ରି ଟ୍ରାନ୍ସପ୍ଲାଣ୍ଟ ୱାର୍କଅପ୍ରେ ଯେମିତି ଦୁଇଟା ସ୍ପେସିଫିକ୍ ଥାନ୍ତି। ଗୋଟେ patient, whether the patient is suitable to undergo kidney transplantation surgery, ସେଇଟା ଆମେ ଦେଖିବା। ତାଙ୍କ ହାର୍ଟ ଫଙ୍କସନ୍ ଠିକ୍ ଅଛି କି ନାହିଁ, ତାଙ୍କର ଅଦର କିଛି ଲଙ୍ଗ୍ ଟର୍ମ କିଡ଼ନୀ ଫେଲିୟର ଛଡ଼ା ଆଉ କିଛି ଆସୋସିଏଟେଡ୍ କମ୍ପ୍ଲିକେସନ୍ସ ତ ନାହିଁ ତ, ଲଙ୍ଗସର ଫଙ୍କସନ୍ ବଗେରା ଠିକ୍ ଅଛି କି ନାହିଁ, ଏଇଟା ଦେଖାଯିବ। ଡୋନର କ୍ଷେତ୍ରରେ ତା'ର କିଛିଟା ଷ୍ଟେପ୍ ଦେଖାଯିବ। ଫାର୍ଷ୍ଟ ଅଫ୍ ଅଲ୍ ଦୁଇ ପ୍ରକାର, ଗୋଟେ ସେମ୍ ବ୍ଲଡ଼ ଗ୍ରୁପ୍ର କିମ୍ବା ୟୁନିଭର୍ସାଲ ଡୋନର, ଓ ବ୍ଲଡ଼ ଗ୍ରୁପ୍ର ଡୋନର ଅଛନ୍ତି କିମ୍ବା ଅଦର ବ୍ଲଡ଼ ଗ୍ରୁପ୍ର ଡୋନର ଅଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ସେମ୍ ବ୍ଲଡ଼ ଗ୍ରୁପ୍ର ଡୋନର ଥିଲେ ଆମେ ଏବିଓ କମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କହୁ। ଅଦର ବ୍ଲଡ଼ ଗ୍ରୁପ୍ର ଡୋନର ଥିଲେ ଏବିଓ ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ କହୁ। ସେଠି କିଛିଟା ସ୍ପେସିଫିକ୍ ଷ୍ଟେପ୍ସ ନେବାକୁ ପଡ଼େ। ଦ୍ୱିତୀୟ ଜିନିଷ, ତାଙ୍କର ହାର୍ଟ ଫଙ୍କସନ୍ ଠିକ୍ ଅଛି କି ନାହିଁ, ତାଙ୍କର ବ୍ଲଡ଼ ସୁଗର ବଗେରା ଠିକ୍ ଅଛି କି ନାହିଁ, ବାୟୋକେମିକାଲ ପାରାମିଟର ଦେଖାଯାଏ। ଥର୍ଡ଼ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଇମ୍ୟୁନୋଲୋଜିକାଲ ୱାର୍କଅପ୍। ପେସେଣ୍ଟ ଆଉ ଡୋନର ଭିତରେ ମ୍ୟାଚିଂ କେତେ ଅଛି। ତାଙ୍କ ଭିତରେ HLA test କରାଯାଏ, ହ୍ୟୁମାନ୍ ଲିକୋସାଇଟ୍ ଆଣ୍ଟିଜେନ୍, ଯେଉଁଟାକି ଆମର DNA ମେକଅପ୍କୁ ରିପ୍ରେଜେଣ୍ଟ କରେ, ସେଇଟା ଦେଖାଯାଏ। ସେଇଟା ଦେଖିବା ପରେ ପେସେଣ୍ଟ ଆଉ ଡୋନର ଭିତରେ ଗୋଟେ କ୍ରସ୍ ମ୍ୟାଚିଂ କରାଯାଏ। ଏଇଟା ଦେଖାଯାଏ କି ପେସେଣ୍ଟ ଦେହରେ ଡୋନର ଏଗେନଷ୍ଟରେ କିଛି ଆଣ୍ଟିବଡି ତ ନାହିଁ। ଆଣ୍ଟିବଡି ଥିଲେ ପେସେଣ୍ଟ ସାଙ୍ଗେ ସାଙ୍ଗେ ସେ ଅର୍ଗାନଟାକୁ ରିଜେକ୍ଟ କରିବାର ସମ୍ଭାବନା ଥାଏ। ତ ଆଣ୍ଟିବଡିର ମାତ୍ରାକୁ ଯଦି ନେଗେଟିଭ୍ ବୋଲି ପାଇବା, ତାହେଲେ ଆମେ ଭାବିବା କି ଠିକ୍ ଅଛି। କ୍ରସ୍ ମ୍ୟାଚ୍ ନେଗେଟିଭ୍ ଥିଲେ we can go ahead with the transplantation in a safe way. ତ ପୁରା ବେଟର ସେଫ୍ ୱେରେ ଦି ଜଣ ଯାକ Absolutely. Life. ସବୁ ପ୍ରକାର ଜିନିଷ ଏକ୍ସଟେନ୍ସିଭ୍ ୱାର୍କଅପ୍ ହେଲା ପରେ, ଆମେ ସାଟିସ୍ଫାଇ ହେଲା ପରେ, ଡୋନରର ଦୁଇଟା ଯାକ କିଡ଼ନୀ କେତେ କାମ କରୁଛି ସେଇଟା ବି ଦେଖାଯାଏ, ଆଣ୍ଡ କିଡ଼ନୀରେ କେତେଟା ବ୍ଲଡ଼ ସପ୍ଲାଏ ଅଛି ସେଇଟା ବି ଦେଖାଯାଏ। ସେସବୁ ଦେଖିଲା ପରେ, ଆବସଲ୍ୟୁଟଲି ସାଟିସ୍ଫାଇ ହେଲା ପରେ ହିଁ ଆମେ ଆଗକୁ ବଢ଼ିବା। ଏଇଟା ରହିଲା ମେଡ଼ିକାଲ ପାର୍ଟ। ଲିଗାଲ ପାର୍ଟ ପୁଣି ରହିଲା, ଗୋଟେ ଫ୍ୟାମିଲି ମେମ୍ବର ହେଇଥିବା ଦରକାର। ଫ୍ୟାମିଲି ମେମ୍ବର ନ ହେଇଥିଲେ near Bai family member, emotional donor ହେଇଥିବା ଦରକାର, but with the proper permission of the appropriate authority, with no objection certificate from the appropriate authority ହିଁ ଆମେ ଆଗକୁ ବଢ଼ିପାରିବା ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟସ୍ ରୁଲ୍ସ। ଏଠି ଏହା ବି କହିବାକୁ ରଖିବି ଯେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର କମର୍ସିଆଲ ଡୋନେସନକୁ ପ୍ରମୋଟ୍ କରନ୍ତି ନାହିଁ। ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ମନା କରିଛନ୍ତି, କୌଣସି ପ୍ରକାର କମର୍ସିଆଲ ଡୋନେସନ୍ କିମ୍ବା ଫୋର୍ସଫୁଲ୍ ଡୋନେସନ୍ କିଡ଼ନୀର ସମ୍ଭବ ହେବ ନାହିଁ ଆଉ ସେ ଜିନିଷକୁ କେବେ ବି ଏନକରେଜ୍ କରାଯିବ ନାହିଁ। ସାର୍, ଏଇସବୁ ଭିତରେ ଗୋଟେ ଇମୋସନାଲ ଗୋଟେ ବ୍ରେକଡାଉନ୍ ହେଇଯାଏ ଗୋଟେ ମଣିଷ। ସେ ଗୋଟେ ଭାବେ କି ଲାଇକ୍ ମୋର ଡାଇଲିସିସ୍ ହେଉଛି, ଟ୍ରାନ୍ସପ୍ଲାଣ୍ଟ ହେବ, ପୁଣି ହେଲ୍ଦି ଲାଇଫଷ୍ଟାଇଲ୍ ଜିଇ ପାରିବି କି ନାହିଁ। ତ ସେଇ ସମୟରେ କେମିତି ସେ ନିଜକୁ ଟିକେ ମୋଟିଭେଟେଡ୍ ରଖିବେ? ୟେସ୍, ଏଇଟା ବି ଆପଣ ଗୋଟେ ଏମିତିଆ ପ୍ରଶ୍ନ ପଚାରିଲେ। ଆମେ ଅନେକ ସମୟରେ ବହୁତ କେୟାର ଗିଭର ବା ଡକ୍ଟର୍ସ କିମ୍ବା ଟେକ୍ନିସିଆନ୍ସ ଏଇ ଜିନିଷକୁ ଆମେ ମିସ୍ କରିଦେଉ। ଗୋଟେ ପେସେଣ୍ଟ ବି ଗୋଟେ ସମ୍ପୂର୍ଣ୍ଣ ମଣିଷ। ତାର ବି ଗୋଟେ ସୁସ୍ଥ, କେବଳ ହେଲ୍ଦି ଲାଇଫ୍ ନୁହଁ, not just from the physical side, ଗୋଟେ ମେଣ୍ଟାଲି ଆଉ ସୋସିଆଲି ହେଲ୍ଦି ଲାଇଫ୍ ଲିଡ୍ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସୋ ସାଇକୋଲୋଜିକାଲ ଇସ୍ୟୁସ୍ ହେବାର ବହୁତ ସମ୍ଭାବନା ଥାଏ। ଲୋକ ଡିପ୍ରେସନକୁ ଚାଲିଯାଆନ୍ତି, ଡେ ଟୁ ଡେ ଲାଇଫ୍ ତାଙ୍କର ସଫଳ ସହିତ କରିପାରନ୍ତିନି। ସୋ ସେଥିପାଇଁ ଜୀବନର ଗୋଟେ ମୂଲ୍ୟବୋଧ ତାଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜେସ୍ ଆସିଯାଏ କି ମୁଁ ମୋର ଏଜ୍ ପାଇଁ Dependent ହେଇଯାଆନ୍ତି। ଡିପେଣ୍ଡେଣ୍ଟ ହେଇଯାଆନ୍ତି। ଗୋଟେ ଅଦରୱାଇଜ୍ ଲୋକ ଯିଏ ଘରର ସବୁ ରେସ୍ପନ୍ସିବିଲିଟି ଚାର୍ଜେସ୍ ନେଉଛି, ସେ ଡିପେଣ୍ଡେଣ୍ଟ ହେଇଯାଏ। ତ ସେ କ୍ଷେତ୍ରରେ apart from medical treatment, we need psychological care of the patient କି ଅନେକ ଥର ଗ୍ରୁପ୍ ଥେରାପି ହୁଏ, ଅନେକ ଥର ଇଣ୍ଡିଭିଜୁଆଲ୍ ଥେରାପି ହୁଏ। ଯଦି କିଛି ସ୍ପେସିଫିକ୍ ସାଇକିଆଟ୍ରିକ୍ ଇସ୍ୟୁଜ୍ ଅଛି, ତାକୁ ମେଡ଼ିକାଲି ଟ୍ରିଟମେଣ୍ଟ କରାଯାଏ। ଯଦି ସ୍ପେସିଫିକ୍ ସାଇକିଆଟ୍ରିକ୍ ଇସ୍ୟୁଜ୍ ନାହିଁ, ତାକୁ ପ୍ରପର୍ କାଉନସେଲିଂ କରାଯାଏ। So what needs, case to case ବେସିସ୍ରେ ପେସେଣ୍ଟକୁ ସମୟ ଦେଇ, ପେସେଣ୍ଟ ପାଖେ ବସି, ତାର ଇଣ୍ଡିଭିଜୁଆଲ୍ ଡିସ୍କସନ୍ କରି, ନିଶ୍ଚିତ ରୂପେ ଆମେ ତାର ସ୍ପେସିଫିକ୍ କଜ୍କୁ ଆଇଡେଣ୍ଟିଫାଇ କରି ତାକୁ ଆଡ୍ରେସ୍ କରିବା ଦରକାର। ସାର୍, କିଛିଟା ଯେମିତି ମିଥ୍ ଗୁଡ଼ିକ ଥାଏ, ଯଦି ଆମେ ତା ବିଷୟରେ ଟିକେ ଚର୍ଚ୍ଚା କରିବା। ଯେମିତି କୁହାଯାଇଛି କି ବହୁତ ପାଣି ପିଅନ୍ତୁନି, କିଡ଼ନୀ ଉପରେ ପ୍ରେସର ପଡ଼ିବ, ଏତିକି ଲିଟର ପିଇବା ଦରକାର। ଏଇଟା ଆକ୍ଚୁଆଲି କ'ଣ? କେତିକି ଲିଟର ଆକ୍ଚୁଆଲି ପାଣି ପିଇବା ଦରକାର ହେଲ୍ଦି କିଡ଼ନୀ ପାଇଁ? ଏଗେନ୍, କିଏ କେତେ ଲିଟର ପାଣି ପିଇବ, ଏମିତି କିଛି ଗୋଟେ ସ୍ପେସିଫିକ୍ ନଥାଏ। It can be 1 litre, it can be 3 litre, 4 litre. So depend କରେ ଗୋଟେ ଲୋକର ବଡି ହ୍ୟାବିଟସ୍ ଉପରେ, ତାର ଓଭରଅଲ୍ ବଡି ୱେଟ୍ କେତେ ଅଛି, ତାର ପର୍ଟିକୁଲାର ବଡ଼ିର ରିକ୍ୱାରମେଣ୍ଟ କେତେ ଅଛି। ଡିପେଣ୍ଡ କରେ ସେଇ ପର୍ଟିକୁଲାର ଡେରେ ସେ କେତେ ଏକ୍ସରସାଇଜ୍ କରିଛନ୍ତି, କେତେ ୱାର୍କ କରିଛନ୍ତି। ଥାର୍ଡ଼ ଜିନିଷ, ସିଜନ୍ ଉପରେ ଡିପେଣ୍ଡ କରେ। ୱିଣ୍ଟରରେ ଆମେ ହୁଏତ କମ୍ ପାଣି ପିଇବା, ସମରରେ ଡିହାଇଡ୍ରେସନ୍ ହେଲେ ବେଶୀ ପାଣି ପିଇବା। କିନ୍ତୁ ମୋର୍ ଇମ୍ପୋର୍ଟାଣ୍ଟଲି ଆମେ ଡିହାଇଡ୍ରେସନ୍କୁ ଆଭଏଡ଼ କରିବା ଦରକାର। ଯଦି ଆମେ ହାର୍ଡ଼ ୱାର୍କ କରୁଛନ୍ତି କିମ୍ବା ଏକ୍ସେସିଭ୍ ସ୍ୱେଟିଂ ହେଉଛି, ସେ ସମୟରେ ପାଣିକୁ ଦେହକୁ ଆବଶ୍ୟକତା ଅଛି, ଆମେ ପାଣି ପିଉନେ, କିମ୍ବା କାହାକୁ ଭମିଟିଂ ହେଲା, ଲୁଜ୍ ମୋସନ୍ ହେଲା, ପେସେଣ୍ଟର। ଶରୀରରେ ଜଳୀୟ ଅଂଶ କମ୍ ହେଲା, ସେ କ୍ଷେତ୍ରରେ ତାକୁ ପାଣି ମିଳିପାରୁନି, ଲିକ୍ୱିଡ୍ ମିଳିପାରୁନି, ସେଇଟା ଆମ ପାଇଁ ଚ୍ୟାଲେଞ୍ଜେସ୍ ହେଇପାରେ। ଫ୍ଲୁଇଡିଟିକୁ ଆମେ ଏକ୍ଜାକ୍ଟଲି, ଆମ ଫ୍ଲୁଇଡ୍ ବାଲାନ୍ସକୁ ମେଣ୍ଟେନ୍ କରିବା ଦରକାର। ଏମିତି ଅନନେସେସରିଲି ଗୋଟେ ଏକ୍ସଟ୍ରା କ୍ୱାଣ୍ଟିଟି ଅଫ୍ ୱାଟର ପିଇକି ଯେଉଁ ଆମେ କିଛି କିଡନୀକୁ ରାଦର ଆମେ ସେମିତି ଏକ୍ସଟ୍ରା ଲୋଡ୍ ଦେବା କିଛି ଆବଶ୍ୟକତା ନଥାଏ କିଡନୀ ପାଇଁ। ଅଲ୍ଟରନେଟିଭ୍ ମେଡିସିନରେ ବି କିଡନୀ ରୋଗ ଭଲ ହେଇପାରିବ? Not at all. Alternative, ଦେଖନ୍ତୁ, alternative is alternative. There is kidney ରୋଗ ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ। କିଛି ପ୍ରକାର କିଡନୀ ରୋଗ ଅଛି ଯେଉଁଟା ଲଙ୍ଗ୍ ଟର୍ମ କେୟାର ଆଉ ଲଙ୍ଗ୍ ଟର୍ମ ସପୋର୍ଟ ଦରକାର କରେ। ତ ଏଇସବୁ ଜିନିଷର ଫାଇଦା ନେଇ ଅନେକ ଥର ଅନପ୍ରୁଭନ୍, ଯେଉଁମାନଙ୍କର କୌଣସି ପ୍ରକାର ମେଡ଼ିକାଲ ଡିଗ୍ରୀ ନାହିଁ, ଯେଉଁମାନେ କୌଣସି ପ୍ରକାର ଷ୍ଟ୍ରିମ୍ ଅଫ୍ ମେଡ଼ିକେସନରେ କେବେ ପାଠ ପଢ଼ିନାହାନ୍ତି, ସେଇମାନେ ବି ଲୋକଙ୍କର ଏଇ ଯେଉଁ ଦୁର୍ବଳତାକୁ ସୁଯୋଗ ନେଇ ବିଭିନ୍ନ ପ୍ରକାର ପୁଶ୍ କରିବାରେ ଲାଗନ୍ତି। ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଇଭିଲ୍ ରୋଲ୍ ବି ପ୍ଲେ କରୁଛି। ସୋସିଆଲ ମିଡ଼ିଆରେ ପଜିଟିଭ୍ ଆସ୍ପେକ୍ଟସ୍ ବି ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଲୋକ ପାଞ୍ଚ ଜଣ ଲୋକଙ୍କୁ ପଚାରି ଦିଅନ୍ତି, ଆଚ୍ଛା, ମୋର କ୍ରିଏଟିନ୍ ଏତିକି ଥିଲା, ମୋର କ୍ରିଏଟିନ୍ ଏତିକି ହେଇଗଲା। କିଏ କହୁଛନ୍ତି, ଆଜ୍ଞା, ଆପଣ ବାଥଟବ୍ରେ 3 ଘଣ୍ଟା ବୁଡ଼ନ୍ତୁ, କିଡ଼ନୀ ରୋଗ ଭଲ ହେଇଯିବ। କିଏ କହୁଛନ୍ତି, ଏମିତି ଜିନିଷ ପିଅନ୍ତୁ, ସେମିତି ଜିନିଷ ପିଅନ୍ତୁ, ଏଇ ଏନିମଲ୍ର ପରିସ୍ରା ପିଅନ୍ତୁ, ସେଇ ଏନିମଲ୍ର ଏ ପିଅନ୍ତୁ। ଏସବୁ ଜିନିଷ ମାନେ this is very unfortunate. ଆପଣ ଯଦି ପ୍ରୁଭେନ୍ ମେଡ଼ିସିନ୍ ନାହିଁ, ତ ପ୍ରୁଭେନ୍ ମେଡ଼ିକେସନ୍କୁ ଯଦି ଆମେ ଫଲୋ କରିପାରିବା, ପ୍ରୁଭେନ୍ ଟେକ୍ନୋଲୋଜିକୁ ଆମେ ଫଲୋ କରିପାରିବା, ତାହେଲେ ଆମେ ଲୋକଟାକୁ ଗୋଟେ ସୁସ୍ଥ ଜୀବନଯାପନ ଦେଇପାରିବା। କାହିଁକିନା ଏମିତି ଅଲ୍ଟରନେଟିଭ୍ ମେଡ଼ିକେସନ୍, ଅଲ୍ଟରନେଟିଭ୍ ଆପ୍ରୋଚ୍ରେ ଲୋକମାନଙ୍କର ଯେଉଁ କ୍ଷେତ୍ରରେ କିଡ଼ନୀ ରୋଗ ଆହୁରି 5-6 ବର୍ଷ ହେଇକି ବଢ଼ିବାର ଥାଏ, ସେ ହଠାତ୍ରେ ସେ ବଢ଼ିଯାଏ ଆଉ ସେମାନେ ରାତାରାତି ଡାୟାଲିସିସ୍ ପରିସ୍ଥିତିକୁ ଆସି ପହଞ୍ଚିଯାଆନ୍ତି। ତ ଏଇ ଜିନିଷ ପ୍ରତି ଆମେ ସାବଧାନ ରହିବା ଦରକାର। ସେ ଡାୟାଲିସିସ୍ ବା ଯଦି କିଡନୀ ରୋଗ ହେଇଛି, ତାହେଲେ ବହୁତ ମାନେ ଖର୍ଚ୍ଚାନ୍ତ ହବ, ଏଣ୍ଡରେ ସେ ଲୋକ ବଞ୍ଚେନି, ଏମିତି ବହୁତ ସାରା ମିଥ୍ ଥାଏ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ଡାୟାଲିସିସ୍ରେ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ବହୁତ କମିଯାଇଛି, କାହିଁକି ନା ଏବେ ଗଭର୍ଣ୍ଣମେଣ୍ଟ ଅଲ୍ ଓଭର୍ ଇଣ୍ଡିଆରେ ଆଣ୍ଡ ଅଫକୋର୍ସ ଆମ ରାଜ୍ୟରେ ବି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆଣ୍ଡ ସବ୍ ଡିଭିଜନ ଲେଭେଲରେ ଆଣ୍ଡ ଇଭେନ୍ every ସିଟିଜ୍ରେ hospital ରେ, ହଁ। ହସ୍ପିଟାଲରେ ନା, କର୍ପୋରେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଅଛି, କିନ୍ତୁ ପେରିଫେରିରେ ବି ଏତେ ଡାୟାଲିସିସ୍ ସେଣ୍ଟର ହେଇଗଲାଣି ଆଉ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଫ୍ରି ଡାୟାଲିସିସ୍ ଯୋଗାଇବାରେ ସକ୍ଷମ ହେଇଛି। ଆଉ କର୍ପୋରେଟ୍ ହସ୍ପିଟାଲ ସେ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡେଡ଼ ହେଲ୍ଥ Scheme କିଛି ସ୍କିମ୍ସ ଅଛି, ସେ ଦ୍ୱାରା ବି ସେମାନେ ନିଶ୍ଚିତ ରୂପେ ଫ୍ରି ଡାୟାଲିସିସ୍ର ସୁବିଧା ପାଇପାରୁଛନ୍ତି। ତ ବଞ୍ଚିବେ on healthy lifestyle. Definitely. ସେମାନେ ଆମେ ନିଜେ ଆଖି ଆଗରେ ଦେଖିଛୁ, ଦିନ ଥିଲା ପେସେଣ୍ଟମାନଙ୍କ ପାଖେ ପଇସା ନଥାଏ, ଡାୟାଲିସିସ୍ କରିପାରନ୍ତିନି, କିନ୍ତୁ ଆଜିକାଲି ସେଇ ଅସୁବିଧାରେ ସମସ୍ତେ ଆଉ ସେଇ ନାହାନ୍ତି। ସୁରକ୍ଷା ପାଇଛନ୍ତି, ସେ ଅସୁବିଧା ନାହିଁ। ଆଉ ଡାୟାଲିସିସ୍ର ଲ୍ୟାକ୍ ଅଫ୍ ଡାୟାଲିସିସ୍ ଯୋଗୁଁ nobody is going to live, I mean, lead a difficult life or lose their life. ସେମାନଙ୍କୁ ଡାୟାଲିସିସ୍ର ସୁବିଧା ଦେଇପାରିବା। ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡେଡ଼ ହେଲ୍ଥ ସ୍କିମ୍ ଆଜିକାଲି ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ବି ସଫିସିଏଣ୍ଟ ଫାଇନାନ୍ସିଆଲ୍ ଏଡ୍ସ ଦେଉଛି। ତ ଏସବୁ ଦ୍ୱାରା ଆମେ ନିଶ୍ଚିତ ରୂପେ ପେସେଣ୍ଟକୁ ଚିକିତ୍ସା ଅଭାବରେ ଆଉ ପେସେଣ୍ଟର ଜୀବନ ଯିବନି। ଯାଉନି। ଚିକିତ୍ସା ଦେଇପାରିବା ଆଉ ସମୟ ଥିବା ବେଳେ ଆମେ ଯଦି ଚିକିତ୍ସା ଦେଇପାରିବା, ଗୋଟେ ସୁସ୍ଥ ଜୀବନଯାପନ କରିବାରେ ତାଙ୍କୁ ସକ୍ଷମ କରିପାରିବା। ସାର୍, ଏମିତି ସ୍ପେସିଫିକ୍ ଫୁଡ୍ସ ବିଷୟରେ ଯଦି କଥା ହେବା, ଆମେ ଲାଷ୍ଟ ସମସ୍ତଙ୍କୁ ଜଣେଇବା କି ସେଇଟା ଖାଇଲେ ଆମ କିଡନୀ ପାଇଁ ବହୁତ ଭଲ, ହେଲ୍ଦି ରହିବ, ଆଟଲିଷ୍ଟ ଯଦି ରେଗୁଲାର ନ ଖାଉଛନ୍ତି, ତାହେଲେ ଇଣ୍ଟରଭାଲ ଅଫ୍ ଟାଇମ୍ରେ ବା ୱିକଲି ଖାଇଲେ that's good for our kidneys. ଦେଖନ୍ତୁ, ସ୍ପେସିଫିକ୍ ଫୁଡ୍ କେଉଁଟା ଖାଇଲେ ଭଲ ରହିବ, ମୋର୍ ଇମ୍ପୋର୍ଟାଣ୍ଟଲି କେଉଁଟା ଆମେ ଏଭଏଡ଼ କରିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ। ସୋ ଯେଉଁ ଯେମିତି ମୁଁ କହିଲି, ପ୍ରୋସେସ୍ ଫୁଡ୍, ଷ୍ଟୋର୍ଡ ଫୁଡ୍, ଯେଉଁଟା whichever food is not fresh, ସେଇ ଜିନିଷକୁ ଏଭଏଡ଼ କରିବା ଦରକାର। ଏକ୍ସଟ୍ରା ସଲ୍ଟ ଇନଟେକ୍କୁ ଏଭଏଡ଼ କରିବା ଦରକାର। କେଉଁଟା ଖାଇବା? The simple best food is best home cooked food. ଆମ ଓଡ଼ିଆ ଘରର ସାଧା, ଓଡ଼ିଆ ଘରେ ଯେଉଁଟା ଖାଇ ଆସୁଛେ ଆମେ, ବର୍ଷ ବର୍ଷ ଯୁଗ ଯୁଗ ଧରି ଖାଇ ଆସୁଛେ, ସେଇଟା ହିଁ ବେଷ୍ଟ ଫୁଡ଼୍। କୌଣସି ପ୍ରକାର ଫ୍ୟାନ୍ସି ଫୁଡ଼୍ ଦରକାର ନାହିଁ ଆମକୁ। ଓଡ଼ିଆ ଘରର ସାଧା ଫ୍ରେଶ୍ ଖାନା ବେଷ୍ଟ ଖାନା। ସେଇଟା ବେଷ୍ଟ ହିଁ ହେବ ହେଲ୍ଦି ପାଇଁ। Absolutely. Thank you so much, sir. ମୁଁ ଭାବୁଛି ଆଜି ଡିଟେଲ୍ ୱେରେ ଆମେ କଥା ହେଇଗଲେ, I think ଆମେ ଆଉ ଲୋକଙ୍କୁ ମୋଟିଭେଟ୍ କରିପାରିବା କି କିଛି ଡରିବାର ନାହିଁ। ଯଦି ପ୍ରପର୍ କନସଲଟେସନ୍ସ, ମେଡ଼ିକେସନ୍ସରେ ରହିଛନ୍ତି, ତାହେଲେ ହେଲ୍ଦି ଲାଇଫଷ୍ଟାଇଲ୍ ଜିଇପାରିବେ। ନିଶ୍ଚିତ ରୂପେ। Thank you so much. Thank you. Yes, ଯେଉଁମାନଙ୍କର କିଡ଼ନୀ ରୋଗ ଅଛି, ସେମାନେ ଜାଣିପାରିଲେ କି ବର୍ତ୍ତମାନ କ'ଣ କରିବେ ଆଉ କ'ଣ ନ କରିବେ, କେମିତି ନିଜ ଲାଇଫକୁ ଆଉ ଟିକେ ବେଟର୍ ୱେରେ ଆଗକୁ ବଢ଼ାଇବା ପାଇଁ ଛୋଟ ଛୋଟ ଜିନିଷକୁ ଧ୍ୟାନ ରଖିବେ ଏବଂ ଯେଉଁମାନେ ଚାହୁଁଛନ୍ତି ନିଜ କିଡ଼ନୀକୁ ଭଲ ରଖିବା ପାଇଁ କେଉଁଟା ଆଭଏଡ଼ କରିବେ ଆଉ କେଉଁଟା ନିଜ ଲାଇଫଷ୍ଟାଇଲରେ ସାମିଲ କରିବେ, ସେଇଟା ମଧ୍ୟ ଜାଣିସାରିଲେଣି। ବାସ୍ ଏତିକି ରିକ୍ୱେଷ୍ଟ ରହିବ କି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମର ଯାହା ବି ହେଲ୍ଥ ରିଲେଟେଡ୍ ଭିଡ଼ିଓଜ୍ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ଏତିକି କହିବି, ହେଲ୍ଦି ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।